କିଛି କରିନାହାନ୍ତି। କଣ କଲେ ନା ସେ ଆସିକି କାହାକୁ ବାଛିଲେ? ମୂଷାଙ୍କୁ ବାଛିଲେ। ମୂଷାଙ୍କୁ ଦର୍ଶନ ଦେଲେ ଏବଂ ବାଛିଲେ ଆଉ ତାଙ୍କୁ ଗୋଟେ ମନ କଲେ କହିଲେ ଯେ ତୁମେ ଆମେ ତୁମକୁ କଣ କରିବୁ? ଆମେ ତୁମକୁ ମିଶନରେ ପଠାଇବୁ। ସେଇ ଜାଗାରେ ଆମର ଲୋକମାନେ କଣ ହେଇଛନ୍ତି ନା ଅଛନ୍ତି, ସେଇ ଜାଗାରେ ଆଶ୍ରୟ ଗ୍ରହଣ କରୁଛନ୍ତି, କଷ୍ଟ ଭୋଗୁଛନ୍ତି, ସେମାନେ ବହୁତ ଦୁଃଖରେ ଅଛନ୍ତି, ରୋଦନ ପୀଡ଼ାକୁ ଆମେ ମାନେ ତାଙ୍କର ପ୍ରତ୍ୟେକ ବିଷୟ ଆମେ ମାନେ ଶୁଣିଅଛୁ। ତ ଆମେ କଣ କରିବା? ଆମେ ତୁମକୁ ସେଇ ଜାଗାକୁ ପଠାଇବା ଆଉ ତୁମେ ଯିବ ଆଉ ସେଇ ଜାଗାରେ ସେଇ ଲୋକମାନଙ୍କୁ କଣ କରିବ? ଫେରେଇକି ଆଣିବ। ତ ସେଇ ସମୟରେ ମୂଷା କହୁଛନ୍ତି, ହେ ପ୍ରଭୁ ଆପଣ କି ପ୍ରକାର କଥା କହୁଛନ୍ତି? ମୁଁ ତ ଗୋଟେ ଚଢ଼ଉନା ଅଟେ। ମୁଁ କି ପ୍ରକାର ସେ ରାଜା କି ସେଇ ବିଶ୍ୱର ରାଜା ଏତେ ପ୍ରକାର ଗୁଲାମ ତାହାଙ୍କୁ ନିକଟରେ ଅଛନ୍ତି। ଏ ଗୋଟେ ରାଜା ନିକଟରେ ଗଲେ ମୁଁ ଗୋଟେ ତୋଳା ଲୋକ, ମୁଁ ଗୋଟେ ଝଡ଼ ଯିବା ଏ ପ୍ରକାର ଯାଇକି ଠିଆ ହେଇପାରିବି କି? ହାଲେଲୁୟା। କିଏ କହୁଛନ୍ତି? ମୂଷା କହୁଛନ୍ତି ଯେ ପ୍ରଭୁ ମୁଁ ଯାଇପାରିବି କି? କେମିତି ଯିବି? ମୁଁ ତ ଝଡ଼ ଯିବା ଅଟେ। ଆଉ ସେଇ ଜାଗାରେ ରାଜା ମାନଙ୍କ ଯାଇ କଣ କହିବି? ଏଇଟା ଯେତେବେଳେ ମୂଷା କହୁଛନ୍ତି, ସେଇ ସମୟରେ ମୁଁ ବି ସେ ପ୍ରକାର ଭାବୁଥିଲି, ପ୍ରଭୁ କେମିତି ଯିବି? ପ୍ରଭୁ ମୁଁ କେମିତି ଯିବି? ଆଉ କେମିତି ଲୋକମାନଙ୍କର ଆଗରେ ଆପଣଙ୍କର ବାକ୍ୟ ପ୍ରଭୁ ସେ ଜାଗାରେ ପରିବେଷଣ କରିବି? ଏଇ କଥା ଯେତେବେଳେ ମୁଁ ଭାବୁଥିବା ସମୟରେ ପରମେଶ୍ୱର କହୁଛନ୍ତି ଯେ ଏଇ ମନୁଷ୍ୟର ମୁଖ କିଏ ନିର୍ମାଣ କରିଛନ୍ତି? ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ହାଲେଲୁୟା। ଏଇ ମନୁଷ୍ୟର ମୁଖ କିଏ ନିର୍ମାଣ କରିଛନ୍ତି? ଆମେ କି ପରମେଶ୍ୱର ତାହା କରିନାହୁଁ? ହାଲେଲୁୟା। ତେବେ ତୁ ଟେନସନ ନେବାର କଣ ଆବଶ୍ୟକ ଅଟେ? ଇସାକ ତୁ ଚାଲ, ତୋର ମୁଖ ମୁଁ ନିର୍ମାଣ କରିବି। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ତତେ ମୁଁ ସାହାଯ୍ୟ କରିବି, ତୁ ଯା ବାସ। ଯେତେବେଳେ ବିଶ୍ୱକୁ ଗଲେ ମୂଷା ଆଉ ବିଶ୍ୱରେ ଯାଇ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକକୁ କଣ କଲେ? ବାହାର କରି ଆଣିଲେ। କେମିତି? ଝଡ଼ ଯିବା। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ତ ପ୍ରଭୁ ମୋତେ ଝଡ଼ ଯିବା କରିନାହାନ୍ତି, ପରମେଶ୍ୱର ମୋତେ ପୁରା ଏକୁରେଟ୍ କରିକି ମୋତେ କଣ କରିଛନ୍ତି? ତିଆରି କରିଛନ୍ତି। ତାହେଲେ ମୁଁ କାହିଁକି ଯାଇକରି ସୁସମାଚାର କହିପାରିବି ନାହିଁ? ପ୍ରେଜ୍ ଦ ଲର୍ଡ। ତ ଯେତେବେଳେ ମୁଁ ସେଇ କଥା ଭାବୁଥିଲି ଆଉ ଭାବୁଥିବା ସମୟରେ ପ୍ରଭୁ ମୋତେ ଏଇ ପ୍ରକାର କଥା କହିଲେ। ଦ୍ୱିତୀୟରେ ଆଉ ଗୋଟେ ବାକ୍ୟ ଆପଣମାନଙ୍କୁ ମୁଁ ଦେବି, ଯେଉଁ ବାକ୍ୟ ମୋ ଜୀବନ ପାଇଁ ବହୁତ ମୂଲ୍ୟବାନ। ମୁଁ ଗୋଟେ ବିଷୟ ଭାବୁଥିଲି, ଏଇଟା ତ ଭାବିଲି ତାପରେ ଆଉ ଗୋଟେ ବିଷୟ ଭାବିଲି ଯେ ମୁଁ ଗୋଟେ ଛୋଟ ଲୋକ। ମୁଁ ଦେଖିଲା ଏଇ ଜାଗାରେ ଠିଆ ହେଲେ ମୁଁ ଦେଖାଯିବି କି ନାହିଁ ବୋଲି ଭାବୁଥିଲି। ନାଇଁ ଏତେ ଛୋଟ ଲୋକ, ଆଉ ଭାବିଲି କି ମୁଁ ଗୋଟେ ଛୋଟ ଲୋକ, ମୁଁ ଗୋଟେ ବାଳକ, ମୁଁ ଗୋଟେ କହିପାରିବି କି? ଏତେ ଛୋଟ ଲୋକ କେମିତି ମେସେଜ ଦେଇଦେଲେ? ତ ସେଇ ସମୟରେ ପୁଣି ଥରେ ମୋତେ ପରମେଶ୍ୱର ବାକ୍ୟ ଦେଲେ। ସେଇଟା ହେଉଛି ଜିରିମିୟ ପୁସ୍ତକ, ତାର 1 ପର୍ବ ତାର 4ରୁ 9 ପଦ ପର୍ଯ୍ୟନ୍ତ ଲେଖା ହେଇଛି। ସେଇ ଜାଗାରେ ପ୍ରକାର ଲେଖା ହେଇଛି ଯେ ଦିନେ ଜିରିମିୟଙ୍କ ନିକଟରେ କଣ ନା ପରମେଶ୍ୱରଙ୍କର ବାକ୍ୟ କଣ ହେଲା? ଉପସ୍ଥିତ ହେଲା। ବାଇବେଲ ପରେ ଦେଖିବେ, ଟିକେ ୟାର ଦେଖନ୍ତୁ, ମତେ ଦେଖନ୍ତୁ, ଆପଣମାନଙ୍କୁ ପରେ ରିକ୍ୱେଷ୍ଟ ଦେଇଦେବି। ପୂଜା କରୁଛି ନା? କେତେ ଜଣ ପୂଜା କରୁଛି ସେ ହାଲେଲୁୟା କହିବେ? ହାଲେଲୁୟା। ତ ଯେତେବେଳେ ଦିନେ କଣ ହେଲା? ଜିରିମିୟଙ୍କ ନିକଟରେ କଣ ଉପସ୍ଥିତ ହେଲା? ପରମେଶ୍ୱରଙ୍କର ବାକ୍ୟ ଉପସ୍ଥିତ ହେଲା। ଆଉ ଜିରିମିୟଙ୍କ ନିକଟରେ ପରମେଶ୍ୱରଙ୍କର ବାକ୍ୟ ଉପସ୍ଥିତ ହେଇକି କହୁଛନ୍ତି, ଆମେ ତୁମକୁ କଣ କରିବୁ? ଗୋଟେ ଭବିଷ୍ୟତ ରକ୍ଷା କରି ଆମେ ଗୋଟେ ଜାଗାରେ ତାକୁ ନିଯୁକ୍ତ କରିବୁ। ଏଟା ଯେତେବେଳେ ସେ ଜିରିମିୟଙ୍କ ନିକଟରେ ଏଇ ବାକ୍ୟ କହୁଛନ୍ତି, ତେବେ ଜିରିମିୟ ଯେ ସେ ପୁରା ନର୍ଭସ ହେଇକି କହୁଛନ୍ତି, ହେ ପ୍ରଭୁ ମୁଁ ତ ଗୋଟେ ବାଳକ ଅଟେ, ମୁଁ ଗୋଟେ ଛୋଟ ଲୋକ ଅଟେ, ମୁଁ କେମିତି ଯିବି? ଏଟା ଜିରିମିୟ କହୁଛନ୍ତି, ମୁଁ ଗୋଟେ ବାଳକ ଅଟେ, କିନ୍ତୁ ପରମେଶ୍ୱର କହୁଛନ୍ତି ତୁ ଜଣେ ବାଳକ ବୋଲି ତୁ ନିଜକୁ କାହିଁକି କହୁଅଛୁ? ପ୍ରେଜ୍ ଦ ଲର୍ଡ। ଆଜି ଆମେ ମାନେ ସେଇ ପ୍ରକାର ଭାବିଥାଉ, ଆମେ ଜଣେ ବାଳକ ବୋଲି ଭାବୁଥାଉ, ଆମେ ଗୋଟେ ଛୋଟ ଲୋକ ବୋଲି ଭାବିଥାଉ, ଆମେ ମାନେ ଯେତେବେଳେ ବୁଢ଼ା ହେଇଯାଉ ନା, ବୁଢ଼ା ହେଇଗଲା ପରେ ବି କଣ ଭାବିଥାଉ? ଆମେ ଗୋଟେ ବୁଢ଼ା ଲୋକ, ଆମେ ଚାଲିପାରିବୁ କିଛି କରିପାରିବୁ ନାହିଁ, ଆମ ମାନଙ୍କ ପରମେଶ୍ୱର କି ପ୍ରକାର ୟୁଜ୍ କରିବେ? ଏଟା ସେ ଲୋକମାନେ ଭାବୁଥାନ୍ତି। ଜାଣିଛନ୍ତି ନହ ବୁଢ଼ା ଲୋକ ଥିଲେ, କିନ୍ତୁ ପରମେଶ୍ୱର ତାକୁ ଏକ ପ୍ରକାର ଗୋଟେ ପ୍ରୋଜେକ୍ଟ ଦେଲେ ଯେ ସେ କଣ କରିପାରିଲା? କମ୍ପ୍ଲିଟ୍ କରିପାରିଲା। ସେ ଯଦି ଦାୟିତ୍ୱ ବି ଦିଅନ୍ତି, ସେ ଯଦି ମନୋନୀତ ବି କରିଛନ୍ତି, ତାହେଲେ ସେ ଶକ୍ତି ମଧ୍ୟ ଦେବେ। ସେ କାର୍ଯ୍ୟ ସଫଳ କରିବା ପର୍ଯ୍ୟନ୍ତ ସେ କଣ କରିବେ? ସାହାଯ୍ୟ ମଧ୍ୟ କରିବେ। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ଯେତେବେଳେ ନହଙ୍କୁ ବାଛିଲେ ପରମେଶ୍ୱର, ନହଙ୍କୁ ବାଛିକି ଆଉ ନହଙ୍କୁ ପ୍ରତ୍ୟେକ ବିଷୟ ପରମେଶ୍ୱର ସମ୍ଭାଳିଲେ, ତାଙ୍କର ପ୍ରତ୍ୟେକ ଖାଇବା ପିଇବାରେ ପରମେଶ୍ୱର ଆଶୀର୍ବାଦ କଲେ, ପ୍ରତ୍ୟେକ ବିଷୟ ସେ କଣ କଲେ? ତେଣୁ ଆପଣମାନେ ବି କଣ କରିବା ଦରକାର? ଆମ ବୁଢ଼ା ଲୋକ ବୋଲି କହିବା ନାହିଁ। ଆମେ ମାନେ କଣ? ପରମେଶ୍ୱର ଆମକୁ ମନୋନୀତ କରିଛନ୍ତି, ତାହେଲେ ଆମେ ମାନେ ପରମେଶ୍ୱର ଆମର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବା ପର୍ଯ୍ୟନ୍ତ କଣ କରିବେ? ସହାୟତା କରିବେ। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ତ ସେଇ ସମୟରେ ମୁଁ ଭାବୁଥିଲି ମୋର ବଡ଼ ଲୋକ ନୁହେଁ, କିନ୍ତୁ ମୋର ଛୋଟ ଲୋକ, ଆଉ ଛୋଟ ଲୋକ ହେବା ସମୟରେ ମୁଁ କେମିତି କରିବି? ଆଉ ଛୋଟ ଲୋକ ହେବା ସମୟରେ ସେ କହୁଛନ୍ତି ଜିରିମିୟ ମୁଁ ଗୋଟେ ବାଳକ
প্রেজ দ্য লর্ড। এই ওয়ার্ডটা তো বেশি পছন্দ আছে, তুমি ভয় করো নাই। হালেলুয়া, প্রেজ দ্য লর্ড। তুমি ভয় করো নাই। আর সেই সময়ের মধ্যে পরমেশ্বর বলছেন তুমি ভয় করো নাই। আর সেই সময়ের উপর বলি না, ସେ ବାକ୍ୟ ଯେତେବେଳେ ପଢିଲି ସେ ସମୟରେ କହୁଛନ୍ତି ଜିରିମିୟ ତୁମେ ଭୟ କର ନାହିଁ, ଆମେ ତୁମର ସଙ୍ଗରେ ଅଛୁ, ଆମେ ତୁମ ସଙ୍ଗରେ ଥିବା, ଆମେ ତୁମର ସଙ୍ଗରେ ଥାଇ ଆମେ ତୁମର ମୁଖକୁ ସ୍ପର୍ଶ କରିବା ଆଉ ତୁମର ମୁଖରେ କଣ ଦେବା? ବାକ୍ୟ ଦେବା। ହାଲେଲୁୟା, ପ୍ରେଜ ଦ ଲର୍ଡ। କଣ ଦେବା? ବାକ୍ୟ ଦେବା। ଆଉ ସେଇ ବାକ୍ୟ ଯୋଉକି ଜିରିମିୟଙ୍କ ପାଇଁ ବହୁତ ମୂଲ୍ୟବାନ ଅଟେ, ସେଇ ବାକ୍ୟ ତାଙ୍କର ମୁଖରେ ଦେଲେ। ଆଜି ମୋତେ ବି ପରମେଶ୍ୱର କରିବା ପାଇଁ ଚାହିଁଲେ, ଇସାକ ତୁ କାହିଁକି ଡରୁଛୁ? ତୁ ଭୟଭୀତ ହ ନାହିଁ, ସେମାନଙ୍କର ସକାଶୁ ସେମାନଙ୍କର ଜାଗାରେ ତୁ ଭୟଭୀତ ହ ନାହିଁ। ଆମେ ତୁମର ମୁଖରେ ବାକ୍ୟ ଦେବା ଆଉ ତୁମେ ସେଇ ବାକ୍ୟ ଦେଇକି ସେ ଜାଗାରେ କଣ କରିବ? ପ୍ରଚାର କରିବ। ପ୍ରେଜ ଦ ଲର୍ଡ। ହାଲେଲୁୟା। ତୁମେ ସେଇ ଜାଗା ଯିବ, ତୁମେ ସେଇ ବାକ୍ୟ ପ୍ରଚାର କରିବ, ତୁମେ ଭୟଭୀତ ହେବାର ଆବଶ୍ୟକ ନାହିଁ। ଆମେ ତୁମର ସଙ୍ଗେ ସଙ୍ଗେ ଅଛୁ। ହାଲେଲୁୟା। अगर परमेश्वर हमारे साथ है तो किसी का डर ना हो। हालेलुया, प्रेज द लॉर्ड। अगर परमेश्वर हमारे साथ है तो डरने की कोई जरूरत ही नहीं है। हालेलुया, प्रेज द लॉर्ड। परमेश्वर हमर सहित अछंती, जानिछंती परमेश्वर जेतेबेले हममानकर सहित अछंती। इस्राएलक सहित के थिले? परमेश्वर थिले। से दिनरे कोन करूथिले ना स्तंभउथिले और रात्रि रे से अग्नि सूर्य से कि समान पढाइ नथिले। ସେମାନେ ଭାବୁଥିଲେ ଆମେ ମାନେ କେମିତି ଯିବା ଏଇ ନଦୀକୁ, କେମିତି ଆମେ ମାନେ ପାରି ହେବା, ଆମେ କେମିତି ଯିବା ବୋଲି ସେମାନେ ଚିନ୍ତା କରୁଥିଲେ। କିନ୍ତୁ ପରମେଶ୍ୱର ସେଇ ନଦୀକୁ, ସେଇ ପବିତ୍ର ନଦୀକୁ ବା ସେଇ ସମୁଦ୍ରକୁ କଣ କରିପାରନ୍ତି? ସେ ଦୁଇ ଭାଗ କରିପାରନ୍ତି। ସେଇ ପରମେଶ୍ୱର ଯୋଉ ଅଛନ୍ତି ତାହେଲେ ଆମମାନଙ୍କୁ ସେଇ ସମୁଦ୍ର ନିକଟରେ ମଧ୍ୟ ଆମେ ମାନେ ଭୟଭୀତ ହେଇପାରିବା ନାହିଁ। ପ୍ରେଜ ଦ ଲର୍ଡ। ହାଲେଲୁୟା। ତ ଠିକ ସେଇ ପ୍ରକାର ଜାଣିଛନ୍ତି, ମୁଁ ଭାବୁଥିଲି ମୁଁ ଗୋଟେ ବାଳକ ଅଟେ, ମୁଁ ଗୋଟେ ଛୋଟ ଲୋକଟେ, ମୁଁ କେମିତି କରିବି, କେମିତି ପ୍ରଚାର କରିବି? କିନ୍ତୁ ପରମେଶ୍ୱର କହୁଛନ୍ତି ମୁଁ ତୁମର ସହିତ ଅଛି ଆଉ ତୁମେ ଯାଅ, ତୁମର ମୁଖରେ ମୁଁ କଣ କରିବି? ବାକ୍ୟ। ପ୍ରେଜ ଦ ଲର୍ଡ। ଆଉ ସେଇ ବାକ୍ୟ ପରମେଶ୍ୱର ତାର ଆତ୍ମାରେ ବାକ୍ୟ ଥିଲେ ଆଉ ସେ ବାକ୍ୟ ଈଶ୍ୱର ସଙ୍ଗରେ ଥିଲେ ଆଉ ସେଇ ବାକ୍ୟ ଈଶ୍ୱର ଥିଲେ। ଆଉ ସେଇ ଈଶ୍ୱର ଆଜି ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆପଣଙ୍କର ସାଇଡ୍ ଲୋକମାନଙ୍କୁ କହନ୍ତି ପରମେଶ୍ୱର ଆପଣମାନଙ୍କ ସହିତ କଥା ହେବେ। ପରମେଶ୍ୱର ଆଜି ଆପଣମାନଙ୍କ ସହିତ କଥା ହେବେ। ସାଇଡ୍ ଲୋକମାନଙ୍କୁ କୁହନ୍ତୁ, ସାଇଡ୍ ଲୋକମାନଙ୍କୁ କୁହନ୍ତୁ ଆଜି ପରମେଶ୍ୱର କଥା ହେବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କୁ ପରମେଶ୍ୱର ଯଦି କଥା ହେବା ପାଇଁ ଚାହାନ୍ତି, ଆପଣମାନେ ଯଦି ମୋ ସହିତ ପରମେଶ୍ୱର କଥା ହେବାକୁ ବୋଲି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କୁହନ୍ତୁ ପରମେଶ୍ୱର ଆଜି ଆପଣମାନଙ୍କ ସହିତ କଥା ହେବେ। ପ୍ରେଜ ଦ ଲର୍ଡ। ହାଲେଲୁୟା, ହାଲେଲୁୟା। ତ ପ୍ରଭୁଙ୍କ ଗୌରବ ଗାନ୍ତୁ। ଜାଣିଛନ୍ତି, ମୁଁ ଭାବୁଥିଲି ଛୋଟ ଲୋକ କିଛି କରିପାରିବେ। ତ ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି ନେଇକି ଆପଣମାନଙ୍କୁ ଏଇ ବାକ୍ୟ ଆଡ଼କୁ ଆପଣମାନଙ୍କୁ ନେଇଯାଉଛି। ଦିନେ ଧ୍ୟାନ ସହକାରେ ଦିନେ ଗୋଟେ ମିଟିଂ କଲେ, ଗୋଟେ ମିଟିଂ ଆୟୋଜନ କଲେ, ଗୋଟେ ୟୁନିଟି କଲେ। ଆଉ ଗୋଟେ ଅନେକ ବାଳକମାନେ ଏବଂ ଅନେକ ମିସ୍ତ୍ରୀ ମାନେ ଏ ପ୍ରକାର ଗୋଟେ ଏକଜୁଟ ହେଇକି ଗୋଟେ ମିଟିଂ କଲେ, ଗୋଟେ ଯୋଜନା କଲେ। ଆଉ ସେଇ ଜାଗାରେ ସ୍କୁଲ ଜାଗାରେ ସେ ଯୋଜନା କରିଥିଲେ। ଆଉ ସେଇ ଜାଗାରେ ଷ୍ଟୁଡେଣ୍ଟ ମାନେ ମଧ୍ୟ ଥିଲେ। କିଏ ମାନେ ଥିଲେ? ଷ୍ଟୁଡେଣ୍ଟ ମାନେ ଥିଲେ। ଏବଂ ସେଇ ଜାଗାର କଣ କିଏ ଥିଲେ? ବାଳକ ମାନେ ବି ଥିଲେ, ମିସ୍ତ୍ରୀ ମାନେ ଥିଲେ, ବଡ଼ ଲୋକ ଥିଲେ। ଆଉ ସେଇ ଜାଗାର ସେଇ ମିଟିଂଟା କଣ ପାଇଁ ଥିଲା ନା ସେଇ ଜାଗାରେ ସେଇ ଗ୍ରାମରେ ଅନେକ ସମସ୍ତେ ଖ୍ରୀଷ୍ଟିଆନ ଅଛନ୍ତି, ମାତ୍ର ଜଣେ ଲୋକ ନାହିଁ। ସେ ହଉଛି ଗୋଟେ ଗାଁର ମୁଖିଆ ଲୋକ। ସେ ପ୍ରଭୁକୁ ପାଇନାହିଁ। ସମସ୍ତେ ପାଇଛନ୍ତି, ମାତ୍ର ସେ ଜଣେ ପାଇନାହିଁ। ଆଉ ଯେତେବେଳେ ସେ ମିଟିଂ କଲେ, ମିଟିଂର ଏଇ ଗୋଟେ ଯୋଜନା ଥିଲା ଯେ ସେଇ ବ୍ୟକ୍ତିକୁ ଆମେ କେମିତି ପରିବର୍ତ୍ତନ କରିବା, ତାହାଙ୍କ ନିକଟରେ ଆମେ କେମିତି ସୁସମାଚାର ନେଇକି ଯିବା। ଏଇଟା ସେମାନଙ୍କର ଗୋଟେ ଯୋଜନା ଥିଲା, ସେମାନଙ୍କର ପ୍ଲାନ୍ ଥିଲା। କଣ ପାଇଁ ନା ସେ ଗୋଟେ ମୁଖିଆ ଲୋକ, ସେ ଗୋଟେ କଠୋର ଲୋକ ହେବା ସତ୍ତ୍ୱେ ତାହାଙ୍କ ନିକଟରେ କିଏ ଯିବେ? ଯଦି ମୁଖିଆ ଲୋକ କୌଣସି ଡିସିସନ ନେବ ତାହେଲେ ସେଇ ସମାଜରେ ସେଇଟା ଚଳିଥାଏ ନାଇଁ କି? ବଡ଼ ଲୋକମାନଙ୍କୁ କରିବା ପାଇଁ ଚାହେଁ। ଯଦି ଗୋଟେ ସମାଜର ବଡ଼ ଲୋକ ଯଦି କିଛି ଡିସିସନ ନେବ ତାହେଲେ ସମାଜରେ ସେଇଟା ଚାଲିଥାଏ ନାଇଁ କି? ଯେମିତି ଏବେ କିଏ ମୁଖ୍ୟମନ୍ତ୍ରୀ, ତାପରେ ପ୍ରଧାନମନ୍ତ୍ରୀ ନାଇଁ କି? ସେମାନଙ୍କର ଯୋଜନା ଅନୁସାରେ ସବୁ ଚାଲୁଛି, କେମିତି କରାହବ କଣ ହବ। ଠିକ ସେଇ ପ୍ରକାର ଗୋଟେ ଯୋଉଟା ଆମର ଏମିତି ଗହଳିରେ, ଏମିତି ଆମର ଗାଁରେ, ଗୋଟେ ସାହିରେ ଗୋଟେ ବଡ଼ ଲୋକ ଥିବେ, ତାହାଙ୍କର ମନରେ ସମସ୍ତ ବିଷୟ ଚାଲିବ। ତ ଠିକ ସେଇ ପ୍ରକାର ସେ ଚାଲୁଥିଲା। ତ ସେ ଗୋଟେ ହିନ୍ଦୁ ବ୍ୟକ୍ତି ଥିଲା, ସେ ହିନ୍ଦୁ କାର୍ଯ୍ୟକ୍ରମର ସବୁ ବିଷୟ କରୁଥିଲା। ତ ଆମକୁ କଣ ଥିଲା, ସେଇ ଜାଗାର ଗାଁ ଲୋକମାନଙ୍କୁ ବାଧା ହଉଥିଲା ବା ବିଘ୍ନ ହଉଥିଲା, କଣ ସେମାନଙ୍କୁ ଭଲ ଲାଗୁନଥିଲା। କାରଣ ସେମାନେ କଣ ଥିଲେ? ଖ୍ରୀଷ୍ଟିଆନ ଥିଲେ, ସମସ୍ତେ ପ୍ରଭୁ ପାଇଥିଲେ, କିନ୍ତୁ ସେଇ ବ୍ୟକ୍ତି ପାଇନଥିଲା। ଆଉ ସେଇ ସମୟରେ ତାହାକୁ ପରିବର୍ତ୍ତନ କରିବା ନିମନ୍ତେ ଗୋଟେ ମିଟିଂ କଲେ ବା ଗୋଟେ ଆୟୋଜନ କଲେ। ଆଉ ସେମାନେ ଏକତ୍ରିତ ହେଲେ ଆଉ ସେଇ ଜାଗାରେ କହିଲେ ଯେ ତାହାଙ୍କ ନିକଟରେ କେହି ସୁସମାଚାର ନେଇକିରି। ଆଉ ସେଇ ସମୟରେ ବାଳକଙ୍କୁ କହିଲେ ତମେ ନେଇକି ଯାଅ। ସେ କହିଲେ ନାଇଁ,
तुम्हें नहीं जाओ नहीं तुम्हें नहीं जाओ कहीं भी ସେମାନେ କହିଲେ ନାହିଁ କେହି ବି କହୁଛନ୍ତି ଆମେ ମାନେ ନେଇକି ଯାଇପାରିବୁ ନାହିଁ କାରଣ ସେ ବ୍ୟକ୍ତି କେମିତି ବ୍ୟକ୍ତି ସେ ଗୋଟେ କଠୋର ବ୍ୟକ୍ତି ସେ ଗୋଟେ କେମିତି ବ୍ୟକ୍ତି ସେ ଗୋଟେ କଠୋର ବ୍ୟକ୍ତି ହେବା ସତ୍ତ୍ୱେ ଆମେ ତାଙ୍କ ନିକଟରେ ଆମେ ମାନେ ନେଇକି ଯାଇପାରିବା ଏଇଥିପାଇଁ ସମସ୍ତେ କଣ କଲେ ମନା କଲେ ଜାଣିଛନ୍ତି ସେ ଜାଗାରେ କିଏ ମାନେ ଥିଲେ ସେ ଜାଗାରେ ଛୋଟ ଛୋଟ ଷ୍ଟୁଡେଣ୍ଟ ମାନେ ଝିଅ ମାନେ ଆଉ ସେ ଝିଅ ମାନଙ୍କ ମଧ୍ୟରେ ଜଣେ କଣ କରୁଛନ୍ତି ସେ ବସିଥିଲା ସେ କଣ କରୁଛି ସେ ହାତ ଉଠାଉଛି କହୁଛି ସାର୍ ମୁଁ ନେଇକି ଯିବି ତୁ ତ ଗୋଟେ ସାନ ଲୋକ ତୁ ଗୋଟେ ଛୋଟ ଲୋକ ତୁ କେମିତି ନେଇକି ଯିବୁ ଆମେ ଏତେ ବଡ ବଡ ଲୋକ ତାକୁ ଭୟ ଭିତରେ ଡରିଯିବୁ ସେ ଗୋଟେ କଠୋର ବ୍ୟକ୍ତି ଆମେ ମାନେ ଜାଣିଛୁ ଆଉ ତୁ ଯାଇକି ତାକୁ କହିଲେ ସେ ପରିବର୍ତ୍ତନ ହବ ଏଇଟା ଅସମ୍ଭବ ତାକୁ ପରିହାସ କଲେ ପ୍ରିୟ ପ୍ରଭୁଙ୍କ ଲୋକମାନେ କିନ୍ତୁ ସେ ଝିଅ କଣ କହିଲା ମୁଁ ନେଇକି ଯିବି ମୁଁ ସେଇ ସୁଷମାତା ନେଇକି ଯିବି ଆଉ ସେଇ ସମୟରେ ଠିକ ଅଛି ସମସ୍ତ ଡିସାଇଡ୍ ସରିଲା ପରେ ସେ ଝିଅ କହିଲା ମୁଁ ନେଇକି ଯିବି ଆଉ ଯେତେବେଳେ ସେ ମିଟିଂ ସରିଲା ପରେ ସେ ଚିନ୍ତା କଲା ମୁଁ କଣ ନେଇକି ତାଙ୍କ ପାଖକୁ ଯେତେବେଳେ ସେ କହୁଛନ୍ତି ମୁଁ କଣ ନେଇକି ଯିବି ଆଉ ତାଙ୍କ ନିକଟରେ ପ୍ରଭୁ ଗୋଟେ ବାକ୍ୟ ଦେଲେ ଯୋହନ 3:16 ହାଲେଲୁୟା ସମସ୍ତେ ଜାଗା ଜାଣିଛୁ ନାଇକି ସେ ଝିଅ ବେଶୀ କିଛି ବାଇବେଲରେ ପଢି ନଥିବ ବେଶୀ କିଛି ସେଟା ରେଫରେନ୍ସ ବି ଜାଣି ନଥିବ କିନ୍ତୁ ସେ ଏତିକି ଜାଣିଥିଲା ଯୋହନ 3:16 ଯୋହନ 3:16 ଏ ପ୍ରକାର ଲେଖା ହେଇଛି ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରକୁ ଦାନ କଲେ ଯେପରି ଯେ କେହି ତା ଉପରେ ବିଶ୍ୱାସ କରେ ସେ ବିନଷ୍ଟ ନାହିଁ ଅନନ୍ତ ଜୀବନ ପ୍ରାପ୍ତ ତ ସେ କଣ କଲା ନା ସେଇ ଦିନ ସେ ସାଇକେଲ ପେଡାଲ ମାରିବାକୁ ଯାଉଛି ଆଉ ଯେ ତାଙ୍କ ରୋଗ ଗଲା ବେଳକୁ ସେଇ ରାସ୍ତାରେ ହିଁ ସେଇ କଠୋର ବ୍ୟକ୍ତିଙ୍କର ଘର ସେଇ ଜାଗାରେ ଅଛି ରାସ୍ତା ସାଇଡରେ ସେ ଝିଅ ଗଲା ଆଉ ସେ ଝିଅ ଯାଇକି କଣ କରୁଛନ୍ତି ନା ସେ ଜାଗାରେ ଠିଆ ହେଲା ଦେଖୁଛି ସେ ବାହାରେ ନାହିଁ ସେ ଭିତରେ ଅଛି ଆଉ ସେ ୱେଟ୍ କଲା ବହୁତ ସମୟ ୱେଟ୍ କଲା ପରେ ଯେତେବେଳେ ସେ ବ୍ୟକ୍ତି ବାହାରୁଛି ବାହାରବା ସମୟରେ ତାହାକୁ ଦେଖିକି କହୁଛି ଅଙ୍କଲ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି ହାଲେଲୁୟା କଣ କହିଲେ ହାଲେଲୁୟା ଅଙ୍କଲ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି ଅଙ୍କଲ Jesus loves you ଯେତେବେଳେ ଏଇ କଥା କହିଲେ ସେ ଅଙ୍କଲ ଦେଖିଲେ ଛୋଟ ଝିଅଟା ଠିକ ଅଛି କିଛି ଅସୁବିଧା ନାହିଁ ସେ ସେତିକି କହିଲେ ଚାଲିଗଲା ଘରକୁ ପୁଣି ଥରେ ଆଉ ଗୋଟେ ଦିନ ଆସିଲା ସ୍କୁଲ ତା ନେକ୍ସଟ ଦିନ ଆସିଲା ସ୍କୁଲ ଗଲା ପରେ 4ଟାରେ ପୁଣି ଥରେ ଯାଇକି କହୁଛନ୍ତି ସେ ୱେଟ୍ କରିଛି କେତେବେଳେ ବାହାରିବ ଯେତେବେଳେ ବାହାରୁ ସେ କହୁଛନ୍ତି ଅଙ୍କଲ ଯୀଶୁ ତୁମକୁ ପ୍ରେମ କରନ୍ତି ଏତିକି ଖାଲି କହୁଛି ଚାଲିଲା ସେମିତି ସିରିୟଲ ଚାଲିଲା ସେ ପ୍ରତ୍ୟେକ ଦିନ କଣ କଲା ନା ଖାଲି ସେମିତି କହୁଛି ଅଙ୍କଲ ତୁମକୁ ଯୀଶୁ ପ୍ରେମ କରନ୍ତି ଅଙ୍କଲ ଯୀଶୁ ତୁମକୁ ପ୍ରେମ କରନ୍ତି ଆଉ ଏମିତି କହୁ ସେ କଣ ଭାବୁଥିଲା ନା ଓ ଛୋଟ ଝିଅ କିନ୍ତୁ ସେ ଖାଲି ଏମିତି କହି ଚାଲିଲା ତାର ସିଜନ ଚେଞ୍ଜ ହେଇଗଲା ଖରା ସିଜନ ଥିଲା ତାପରେ ଥଣ୍ଡା ସିଜନ ପଳାଇଲା ଆଉ ସେ ଖାଲି ସେମିତି ପ୍ରତ୍ୟେକ ଦିନ ସେ କହୁଛି ଜାଣିଛନ୍ତି ଯେତେବେଳେ ଥଣ୍ଡା ସିଜନ ପଳାଇଲା ସେଇ ସମୟରେ ଦିନେ ସେ ଝିଅର ଦେହ ଅସୁସ୍ଥ ହେଇଗଲା କଣ ହେଲା ହାଲେଲୁୟା ପ୍ରେଜ୍ ଦ ଲର୍ଡ ସେଇ ଝିଅର ଦେହ ଅସୁସ୍ଥ ହେଇଗଲା ଆଉ ଅସୁସ୍ଥ ହେବା ସତ୍ତ୍ୱେ ସେ ସେଇ ଦିନ କଣ କଲା ନାହିଁ ସ୍କୁଲ ଗଲା ନାହିଁ ଆଉ ଯେତେବେଳେ ସ୍କୁଲ ଗଲା ନାହିଁ ତାଙ୍କର ଟିଚର ମାନେ ବି କିଛି ତାଙ୍କୁ ଇନଫର୍ମେସନ ମାଗିଲେ ନାହିଁ ଯେ କଣ ପାଇଁ ହେଲା ନାହିଁ କାରଣ ଗୋଟେ ଦିନ ଛୁଟି କରିଛି ଯେତେବେଳେ ସେ ଛୁଟି ଗଲା ସେଇ ଦିନ କଣ କରିଛନ୍ତି ନା ସେ ବ୍ୟକ୍ତି 4ଟାର ୱେଟ୍ କରିଛି କିଏ ଯୋଉ କଠୋର ବ୍ୟକ୍ତି ସେ ୱେଟ୍ କରିଛି 4ଟାରୁ 5 ହେଇଯାଉଛି ଝିଅ ଆସୁନାହିଁ ଆଜି କଣ ପାଇଁ ସେ ଆସିଲା ନାହିଁ ଆଜି କାହିଁକି ଆଇଲା ନାହିଁ ସେ ଏଇଟା ସେ ୱେଟ୍ କରିକି ସେ ଖୋଜୁଛି ଭାବୁଛି ଆଜି କଣ ହେଲା ସେ ଝିଅ ଆସିଲା ନାହିଁ ତାର ମାଇଣ୍ଡକୁ ଖାଲି ସେଇଟା ଆସୁଛି ସେ ଲୋକମାନେ ତାଙ୍କ ଆସିକି ଅନେକ ଲୋକମାନେ ତାଙ୍କ ସହିତ କଥା ହଉଛନ୍ତି ମାତ୍ର ସେ କଥା ହଉନାହିଁ ସେ ଭାବୁଛି ଖାଲି ସେ କଣ ପାଇଁ ସେ ଝିଅ ଆଇଲା କଣ ପାଇଁ ସେ ଆଇଲା ନାହିଁ ତାର ମାଇଣ୍ଡକୁ ଖାଲି ଏଇଟା ଆକା ଭାବୁଛି ସେ ତାପରେ ସେ ଟ୍ରାଏ କଲା ନା ମୁଁ ଯାଇକି ସେ ସ୍କୁଲକୁ ଟିକେ ଯିବି ଆଉ ପଚାରିବି ଥିବ କିଏ ଜାଣେ ସେଇ ଜାଗାରେ ବୋଲିକି ସେ ଯେତେବେଳେ ଗଲା ଯାଇକି ପଚାରିଲା ବେଳକୁ ଆଉ ତାଙ୍କ ଲୋକ କହୁଛନ୍ତି ନାଇଁ ଆଜି ଆମର ସ୍କୁଲରେ ବି ସେ ଝିଅ ଆସେ ସେ ଝିଅ ଆସି ନାହିଁ ସ୍କୁଲରେ ବି ଆସି ନାହିଁ ଏଇ କଥା କିଏ କହିଲେ ତାଙ୍କର ଟିଚର ମାନେ ଯେତେବେଳେ କହିଲେ ସେଇ ସମୟରେ ଜାଣିଛନ୍ତି ସେଇ ସମୟରେ ସେ ଆହୁରି ପୁରା ଇଏ ହେଇଗଲା କେମିତି ଆଇଲା ନାହିଁ ବୋଲିକିରି ତାପରେ ତାଙ୍କର ଘର ଆଡ୍ରେସ ଟିକେ ଦିଅନ୍ତୁ ତାପରେ ଟିଚର ମାନେ ତାଙ୍କର ଘର ଆଡ୍ରେସ ବି ଦେଲେ ଆଡ୍ରେସ ଦେଲା ପରେ ସେ କଣ କଲା ସେ ଆଡ୍ରେସ ନେଇକି ତାଙ୍କର ଘରକୁ ପହଞ୍ଚିଲା ଆଉ ତାଙ୍କ ଘରକୁ ଯେତେବେଳେ ପହଞ୍ଚିଲା ଘରକୁ ପହଞ୍ଚିଲା ପରେ ତାଙ୍କର ଘର କଣ କରିଛି ନା ତାଲା ପଡିଛି ହାଲେଲୁୟା ପ୍ରେଜ୍ ଦ ଲର୍ଡ ଯେତେବେଳେ ସେ ଘରକୁ ପହଞ୍ଚିଲା ପରେ ତାଲା ପଡିଛି ଘରରେ ତାପରେ ସେ ଦେଖୁଛି ତାଲା ପଡିଛି ତାର
ଝିଅ ଦେହ ବହୁତ ଦୁର୍ବଳ ଆଉ ସେ କୋଉଠି ମେଡିକାଲରେ ଯାଇଛନ୍ତି ଆଉ ମେଡିକାଲରେ ସେ ଆଡମିଟ୍ ହେଇଛି। ଯେତେବେଳେ ସେ କହିଲେ ସେ ବ୍ୟକ୍ତି ଆଉ କିଛି ନ ଭାବି ସେ କଣ କଲା, ଗାଡି ଷ୍ଟାର୍ଟ ମାରି ସେ କଣ କଲା, ମେଡିକାଲକୁ ଗଲା। ଆଉ ମେଡିକାଲ ଯେତେବେଳେ ପହଞ୍ଚିବା ସମୟରେ ତାଙ୍କର ବାପା ମା ମାନେ ସେ ଜାଗାରେ ୱେଟ୍ କରିଛନ୍ତି। ଆଉ ସେଇ ସମୟରେ ଦେଖୁଛି ଆଉ ପଚାରୁଛି ଝିଅ କେମିତି ଅଛି। ସେମାନେ କହୁଛନ୍ତି ଏ କିଏ, ଝିଅ କେମିତି ଅଛି। ଆଉ ସେଇ ସମୟରେ ସେ ପଚାରୁଛି ଝିଅ କେମିତି ଅଛି। ସେ ସମୟ ତାଙ୍କର ବାପା ମା କହିଲେ ଆଉ ଝିଅକୁ ବହୁତ କଣ୍ଡିସନ ଖରାପ ଅଛି ଆଉ ଝିଅ ବଞ୍ଚିଲା ପରେ। ସେଇ ସମୟରେ ସେ ବ୍ୟକ୍ତି ବହୁତ ଦୁଃଖ କଲା ଆଉ ଦୁଃଖ କରାଇ ଯେତେବେଳେ ସେ ଝିଅକୁ ଟିକେ ଦେଖିବି କହିଲା। ଆଉ ଯେତେବେଳେ ସେ ଝିଅ ପାଖକୁ ଯାଉଛି ଝିଅ ପୁରା ଆଖି ପୁରା ଦେଇକି ସେ କଣ କରିଛି, ଶୋଇଛି। ଆଉ ସେଇ ସମୟରେ ସେ କଣ କଲା, ଟେକିଲା। ଆଉ ସେ ହାତରେ ଟେକିକି କଣ କଲା, ତାକୁ ଧରିଲା। ଯେତେବେଳେ ସେ ଧରିଛି ଏମିତି ଧରିଥିବା ସମୟରେ ସେ କହୁଛନ୍ତି ଝିଅ ତାର ଆଖି ଖୋଲିକି ଦେଖୁଛି ଆଉ କହୁଛି ଅଙ୍କଲ तुमको यीशु प्रेम करती। प्रेज द लॉर्ड, हालेलुया। अंकल तुमको यीशु प्रेम करती। सही दिन में सही वाक्य सही वार्ड बेसी कठोर व्यक्ति को हृदय रे ए प्रकार कार्य करिछि जे खाली सही वार्ड लागि पर से झियो को खोजी बुलुतिला। और सही दिन में से शेष समय झियो कहूछि अंकल तुमको यीशु प्रेम करती, अंकल तुमको यीशु प्रेम करती अंकल। और सही समय से कांदी पकाउछंती। से कठोर व्यक्ति तांकर कठोर हृदय भागी गला और से कांदुछंती। और से झियो जेतबे से हस्तरे धरिछि और हस्तरे धरिबा सत्वे ही से अंकल तुमको यीशु प्रेम करती बोली से जगह मरि गला। तांकर आखि सेमिति और से सेमिति ही मरि जाय से जगह से कठोर व्यक्ति तांकर हृदय प्रकार भागी गला जे कि ए झियो मते प्रभुकर प्रेम विषय कहिछि। ए झियो मते आज किछि विषय मते शिक्षा देछि ना। आज यहाँ द्वारा मोर जो कठोर हृदय थिला मु जो भयंकर विषय थिली केबे मु कांदी नथिली किंतु आज मो आखि कोनसी अश्रु बाहरिछि। जानिछथि से समय से झियोकर गोटे वार से व्यक्ति को परिवर्तन कला। यीशु किए मते टिके कहिबो, यीशु किए मते टिके कहिबो कि से यीशु को विषय कहउतला मते टिके यीशु तुमको प्रेम करती, सतरे प्रेम करती कि मते से यीशु को दरकार, मते से यीशु दरकार। और से कठोर व्यक्ति कोन हैला ना से यीशु को ग्रहण करबा पई आकुति हैला, आकुल विकल हैला। और से समय रे ताको बालक मानसिक कहउचंदी ना तुमको यीशु प्रेम करती। और यीशु से होती समस्तकर सृष्टिकर्ता और से आपन प्रेम करती। से दिन से व्यक्ति यीशु को ग्रहण करछि। हालेलुया, प्रेज द लॉर्ड। আমি ভাবি তা বড় ছোট লোক কিন্তু সেই ঝিও বড় ছোট এসুটা কোন গলা বড় কঠোর ব্যক্তি যে কি মাস্টার মানে বালক মানে মনে করে আমি যাই পারি নাই কিন্তু ছোট ব্যক্তি ছোট ঝিও কোন করি পারলা বড় ব্যক্তি को परिवर्तन করি পারলা। প্রেজ দ লর্ড। আমি ভাবি তো বাইবেল সব পড়ি কি গোটে কইলে হি পরিবর্তন হবো সেটা আমি গোটে ওয়ার্ড গোটে চেঞ্জ করি পারিব। প্রেজ দ লর্ড, হালেলুয়া, হালেলুয়া। তো সেই ব্যক্তি কোন গলা না পরিবর্তন হেলা। প্রিয় প্রভুଙ୍କ লোক আমি কইবা পাই চাহে আজ আমি ছোট লোক উঠু ছোট লোক বলে ভাবুଥିଲୁ কিন্তু যদি পরমেশ্বরଙ୍କ বাক্য আমার সহিত ଅଛି পরমেশ্বর যদি আমার সহিত অଛନ୍ତି তাহলে অসম্ভব বিশ্বাস সম্ভব হবে। প্রেজ দ লর্ড, হালেলুয়া। অসম্ভব যা ভাবিଥିବୁ ସେ অসম্ভব করা হব সম্ভব ହେବ। ঠিক সেই প্রকারে আজ মতে সেই বাক্য মতে উৎসাহিত কলা। জানিଛନ୍ତି যে ଗୋଟେ ছোট ବୋଲି ଭାବୁଥିଲି କିନ୍ତୁ ପରମେଶ୍ୱର କହିଲେ ସେ ଛୋଟ ଝିଅ ଯଦି ଗୋଟାକୁ ପରିବର୍ତ୍ତନ କରିପାରିଲା ତୁ ତ ତାର ଟିକେ ବଡ଼ ହେଇପାରିବୁ ଆଉ ତୁ କ'ଣ ଯାଇକି କହିପାରିବୁ ନାହିଁ। तो से समय में उत्साहित होइले, आनंदित होइले, बहुत आनंदित प्रभु को आज एति पाई को तो मैं बंचिचे एवं मु सेति में जन्म होइचे तो आज निश्चय सुसमाचार प्रचार करबी। और आज जो सुसमाचार कहि प्रभु आप में समस्त को कर्म हो। प्रेज द लॉर्ड, हालेलुया। तो आमे माने देखियो जानि जति ठीक सही प्रकार आमे माने भाबी थाउ जे मोडे छोट लोक नेकी एटा আমার बोरिंग লাগুଛି কিন্তু কই পারবি না কিন্তু মু কইবা কই জানো আমি ছোট লোক কিন্তু ছোট লোক এসুরা পরমেশ্বর লোকମାନଙ୍କୁ কোন କରନ୍ତି মনোনীত କରନ୍ତି। ସମସ୍ତେ କହିବେ ମନୋନୀତ, ସମସ୍ତେ କହିବା ମନୋନୀତ। ପ୍ରଭୁ কোন କରନ୍ତି ମନୋନୀତ କରନ୍ତି। যে প্রকার মোসাଙ୍କୁ মনোনীত কলে ইসরায়েল ଲୋକମାନଙ୍କୁ ବାହାର କରିବା ପାଇଁ ঠিক সেই প্রকার ଲୋକମାନଙ୍କୁ কোন করে পরমেশ্বর কোন କରନ୍ତି মনোনীত କରନ୍ତି। যদি ଆପଣ এবং মতে যদি পরমেশ্বর মনোনীত করি নথান্তে তাহলে আমি এই জায়গায় আসি প্রভুଙ୍କର গৌরব করি নথান্তু। আমি মূর্তি পূজারে অন্য অন্য কার্যরে আমি মানে লিপ্ত থাকতো কিন্তু পরমেশ্বর কোন କରନ୍ତି ମନୋନୀତ କରନ୍ତି। କିଛି କାର୍ଯ୍ୟ ପାଇଁ ପରମେଶ୍ୱର ମନୋନୀତ କରନ୍ତି।
ପଢିବେ ତାହେଲେ ମାଥ୍ୟୁ ପୁସ୍ତକ ଜହନ ପୁସ୍ତକ ତାର 15 ତାର 16 ପଦ ପଢିବେ। ତୁମ୍ଭେମାନେ ମୋତେ ମନୋନୀତ କରିନାହ, ତୁମେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର, ଆଉ ତୁମେମାନେ ଯାଇ ଯେପରି ଫଳ ଉତ୍ପନ୍ନ କର ଓ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଆଉ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତ କରିଅଛି। ଏଥି ନିମନ୍ତେ ମୁଁ ତୁମମାନଙ୍କୁ ନିଯୁକ୍ତ କରିଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତୁମେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମମାନଙ୍କୁ କଣ କରିଛି? ମନୋନୀତ କରିଛନ୍ତି। ପରମେଶ୍ୱର ଆମମାନଙ୍କୁ କଣ କରିଛନ୍ତି? ମନୋନୀତ କରିଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କଣ କରିଛନ୍ତି? କଣ କରିଛନ୍ତି? ମନୋନୀତ କରିଛନ୍ତି। କଣ ପାଇଁ? ଖାଲି ଏମିତି ବସି ରହିବା ପାଇଁ କି? ଖାଲି ଆସିକି ପ୍ରାର୍ଥନା କରିବା ପାଇଁ କି? ନାଇଁ, ପରମେଶ୍ୱର କିଛି କାର୍ଯ୍ୟ ନିମନ୍ତେ ମନୋନୀତ କରନ୍ତି, କିଛି ଉଦ୍ଦେଶ୍ୟ ନିମନ୍ତେ ମନୋନୀତ କରନ୍ତି। ଜାଣିଛନ୍ତି, ପରମେଶ୍ୱର ମଶାକୁ ମନୋନୀତ କଲେ ସେଇ ପ୍ରକାର, ପରମେଶ୍ୱର ଜୁନସକୁ ମନୋନୀତ କଲେ ନିନିବି ନଗର ପାଇଁ। ତାହାଙ୍କୁ ଗୋଟେ ବାକ୍ୟ ଉପସ୍ଥିତ, ହେ ହେ ଜୁନସ ଉଠ, ଆଉ ତମେ ଯାଅ, ତମେ ନିନିବି ନଗରକୁ ଯାଅ, ଆଉ ସେଇ ଜାଗାର ଲୋକମାନେ ବହୁତ ଭ୍ରଷ୍ଟ ହେଇଯାଇଛନ୍ତି, ତମେ ସେଇ ଜାଗାକୁ ଯାଅ, ଆଉ ତମେ ସୁସମାଚାର ଗ୍ରହଣ କର, ଘୋଷଣା କର, ସେମାନଙ୍କ ବିରୁଦ୍ଧରେ ତମେ ଘୋଷଣା କର, ଆଉ ସେମାନେ ପରିବର୍ତ୍ତନ ହେବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପରମେଶ୍ୱର ମନୋନୀତ କରନ୍ତି କିଛି କାର୍ଯ୍ୟ ନିମନ୍ତେ। ମୁଁ ବି ଦିନେ ଏ ପ୍ରକାର ଥିଲି ଯେ ମୁଁ ନିଜକୁ ଜାଣିପାରିନଥିଲି ଯେ ମୁଁ କି ପ୍ରକାର ମନୋନୀତ ବ୍ୟକ୍ତି ଅଟେ। ମୁଁ ମୋତେ ପରମେଶ୍ୱର କଣ ପାଇଁ ମନୋନୀତ କରିଅଛନ୍ତି। ମୁଁ ଛୋଟ ଥିଲି, ଆଉ ମୁଁ ସେଇ ସମୟରେ ପ୍ରଭୁକୁ ଜାଣିନଥିଲି। ମୋର ନିଜର ସାକ୍ଷ୍ୟ ମୁଁ ଆଜି ଆପଣମାନଙ୍କୁ କିଛି ରଖିବା ପାଇଁ ଚାହୁଁଛି। ମୁଁ ଛୋଟ ଥିଲି, ଆଉ ମୁଁ ପ୍ରଭୁକୁ ଜାଣିନଥିଲି, ଆମର ପରିବାର ମଧ୍ୟ ହିନ୍ଦୁ ଥିଲେ। ଆଉ ଯେତେବେଳେ ମୁଁ ଛୋଟ ଥିଲି ସେଇ ସମୟରେ କଣ ହେଇଛି ନା ବହୁତ ଚଗଲା ଥିଲି। ବାପା ମା ଯୋଉଟା କହୁଥିଲେ ସେଇଟା ମୁଁ ମାନୁନଥିଲି। ବହୁତ ଚଗଲା ଥିଲି। ବାପା ମା ସ୍କୁଲ ଯାଉଥିଲେ କିନ୍ତୁ ମୁଁ ସ୍କୁଲ ବି ଯାଉନଥିଲି। ବହୁତ ଚଗଲା ଥିଲି, ଯୋଉଟା କି ଆଜିକାଲି ପିଲାମାନେ ସମସ୍ତେ ସେ ପ୍ରକାର ନେଇକି ଛୋଟ ଥିବା ସମୟରେ ସେ ପ୍ରକାର କୁହନ୍ତି ସମସ୍ତେ। ତ ସେ ପ୍ରକାର ମୁଁ ଚଗଲା ଥିଲି। ଆଉ ଚଗଲା ଥିବା ସମୟରେ ବାପା ମା ମତେ କଣ କରୁଥିଲେ? ମାରୁଥିଲେ, ମାରନ୍ତି ସମସ୍ତଙ୍କୁ ନେଇକି। ଯେତେବେଳେ ମାରୁଥିଲେ ସେଇ ସମୟରେ ମୁଁ କଣ କରୁଥିଲି? ମୁଁ ବେଶୀ ରାଗି ଯାଉଥିଲି। ରାଗି ଯାଇକିରି କଣ କରୁଥିଲି? ମୁଁ ଯେତେବେଳେ ଯୋଉ ଦିନ ମତେ ମାରୁଥିଲେ ସେଇଦିନ ମୁଁ ଘରକୁ ନ ଯାଇ ମୁଁ ବାରଣ୍ଡାରେ ଶୋଇ ପଡୁଥିଲି। ଆଉ ଯେତେବେଳେ ବାରଣ୍ଡାରେ ଶୋଇ ପଡୁଥିଲି କଣ ହଉଥିଲା ନା ମତେ ମା ମାନେ ସ୍ନେହ କରନ୍ତି, ପ୍ରେମ କରନ୍ତି ନାଇଁ କି? ତ ମା କଣ କରୁଥିଲେ? ଆସେ ଯିବା, ତୋ ବାପା ଯୋଉଟା ମିଶା କହିଦେଲା, ମାରିଦେଲା ଯୋଉଟା ମିଶା ହେଲା, ଆସୁ ଯିବା, ତୁ ଖାଇବୁ। କିନ୍ତୁ ମୁଁ କହୁଥିଲି, ମୁଁ ମନା କରୁଥିଲି, ନାଇଁ ମୁଁ ଖାଇବି ନାହିଁ, ମୁଁ ମନା କରୁଥିଲି, ମୁଁ ଏଇ ଜାଗାରେ ହିଁ ରହିବି। ଆଉ ସେଇ ସମୟରେ କଣ କରୁଥିଲି? ମୁଁ ସେଇ ଜାଗାରେ ଶୋଇ ପଡୁଥିଲି। ଆଉ ଶୋଇ ପଡିଥିବା ସତ୍ତ୍ୱେ ଯେତେବେଳେ ମୁଁ ଆଖି ଏମିତି ଲାଗି ଯାଇଛି ଶୋଇ ପଡିଛି, କିନ୍ତୁ ସକାଳେ ଯେତେବେଳେ ଉଠୁଛି ସେଇ ସମୟରେ ମୁଁ କୋଉଠି ଥାଉଛି? ମାଙ୍କର ବେଡରେ ଥାଉଛି। ମୁଁ ବାହାରେ ଶୋଇଥାଉଛି, କିନ୍ତୁ ଯେତେବେଳେ ଆଖି ଦେଖୁଛି ସେଇ ସମୟରେ ମୋ ମା ଏବଂ ବାବାଙ୍କର ମଝିରେ ମୁଁ ଶୋଇଥାଉଛି, ନାଇଁ କି? ତ ଏ ପ୍ରକାର ମୁଁ ଯେତେ ଥର ମୁଁ ଦୁଷ୍ଟ କରିଛି ସେତେବେଳେ ବାପା ମତେ ବାଡ଼େଇଛନ୍ତି, ଆଉ ମୁଁ ସେଇ ପ୍ରକାର ହିଁ ବାହାରେ ଶୋଇଛି। ଆଉ ଯେତେ ଥର ମୁଁ ବାପାଙ୍କର ମାଡ଼ ଖାଇଛି ସେତେ ଥର ମୋ ଦେହ ଅସୁସ୍ଥ ହେଇଯାଇଛି। ଜ୍ୱର, ମୁଣ୍ଡ ବଥା, ଖାସି ଏ ପ୍ରକାର ଅନେକ ଜିନିଷ ହେଇଯାଇଛି। କିନ୍ତୁ ଦିନେ କଣ ହେଲା, ବହୁତ ଦୁଷ୍ଟ ହେଲି, ଗୋଟେ ଗଛରେ ଚଢ଼ିଛି। ଆଉ ବାପା ଯେତେବେଳେ ଯାଉଥିଲେ କାମ ଯାଉଥିଲେ ସେଇ ସମୟରେ ସେଇ ରାସ୍ତାରେ ହିଁ ଗୋଟେ ଗଛରେ ଚଢ଼ିକି କଣ କରିଛି ନା ଝୁଲୁଛି, ନାଇକି? ଝୁଲୁଛି ପିଲାମାନଙ୍କ ସହିତ ମିଶି ସ୍କୁଲ ଯାଇ। ଆଉ ସେଇଦିନ ମତେ କଣ କଲେ, ବାପା ଗୋଟେ ପଥର କାଢିଲେ, ପଥର ମାରିଲେ। ସେଇଦିନ ମୁଁ ବହୁତ ଡରିଗଲି ଯେ ବାପା କେବେ ମତେ ପଥର କାଢି ମାରି ନାହାନ୍ତି, ଆଉ ଆଜି କେମିତି ମାରିଲେ, ମୁଁ ଘରକୁ ଯିବି। ସେଇଦିନ ମୁଁ ସେଇ ପ୍ରକାର ବାହାରେ ଶୋଇ ପଡ଼ିଥିଲି। ଆଉ ଶୋଇ ପଡ଼ିଥିବା ସତ୍ତ୍ୱେ ମୋତେ ମା ନେଇକି ଘରେ ତାଙ୍କର ପାଖରେ ଶୁଆଇଲେ। ସକାଳ କାଳରେ ମୋତେ ଗୋଟେ ରୋଗ ବାହାରିଲା, ସେଟା ହେଉଛି ବସନ୍ତ ରୋଗ। କିଏ କିଏ ଜାଣିଛ? ସମସ୍ତେ ଜାଣିଛ ନା? ବସନ୍ତ ରୋଗ। ଯେତେବେଳେ ସେ ବସନ୍ତ ରୋଗ ମୋତେ ହେଲା, ଆଉ ସେଇ ଦିନଠୁ ମୁଁ ବାହାରକୁ ବାହାରିଲି ନାହିଁ। ଆଉ ବାହାରକୁ ନ ବାହାରି କୋଉଠି ରହିଗଲି, ଖାଲି ରହିଗଲି ସେ ଜାଗାରେ ମୋ ଘରେ। କାରଣ ସେଇଟା ହେଲେ ପରେ କିଏ ବାହାରକୁ ବାହାରବା ପାଇଁ ଦେବେ? ଏଇଟା ହିନ୍ଦୁ ପରିବାର ରୀତିନୀତି ସେଇଟା। ତ ସେଇ ସମୟରେ ମୁଁ ହିନ୍ଦୁ ଥିଲି, ଆଉ ସେଇ ସମୟରେ ମତେ ବାହାରକୁ ବାହାରବା ପାଇଁ ମନା କଲେ, ଆଉ ମୁଁ ଘରେ ରହିଗଲି। ତାପରେ ହିନ୍ଦୁ ଲୋକମାନେ ଅନେକ ଦିଶାରୀ ଗୁଡ଼ା କରନ୍ତି, ଆଣିକିରି ଅନେକ ପାଣି ଗାଧାନ୍ତି, ଅନେକ କଣ ଲଗାନ୍ତି, ତାର ବହୁତ କିଛି ଅଛି ନାଇଁ କି? ତ ସେ ପ୍ରକାର ମତେ କଣ କଲେ, ସମସ୍ତ ବିଷୟ ଲଗାଇଲେ, ମୋର ଶରୀର ଯାକ ସବୁ କିଛି ଲଗାଉଥିଲେ। ଆଉ ଦିନେ ମତେ କଣ କଲେ, ପାଣି ଗାଧାଇ ଦେଲେ। କେତେ ଦିନ ହେଲା ପରେ ମୁଁ ଜାଣିନି ସେଟା। ସେଇଦିନ ମତେ ଗାଧାଇଲେ। ଗାଧାଇଲା ପରେ କଣ ହେଇଗଲା ନା ଭଲ ଯିବ ବୋଲେ ନାଇଁ କି? କିନ୍ତୁ ଭଲ ନୁହେଁ। ପୁଣି ଥରେ ଯୋଉ ଛୋଟ ଛୋଟ ହେଇଥିଲା ମୋ ଦେହରେ ସେଟା କଣ ହେଇଗଲା, କଣ ହେଇଗଲା, ବଡ ବଡ ହେଇଗଲା। ଯେତେବେଳେ ବେଶୀ ବିଗ୍ ହେଲା, ବଡ ହେଇଗଲା, ବଡ ହେଲା ପରେ ମୋ ଦେହରେ ଆଉ କଣ ଜାଗା ନଥିଲା, ମତେ ସେମାନେ ଧରିବା ପାଇଁ ମଧ୍ୟ ଜାଗା ନଥିଲା। ଏ ପ୍ରକାର ମୋ ଦେହ ସାରା ସବୁ କଣ ହେଇଗଲା, ସେ ଛୋଟ ଛୋଟ ସେ ବୋତଲ ଟାଇପର ହେଇକି ମୋର ଦେହ ସାରା ହେଇଗଲା। ଆଉ ସେଇ ସମୟରେ ମତେ ସେଇ ପ୍ରକାର ଅବସ୍ଥାରେ ମୁଁ ଡ୍ରେସ୍ ପିନ୍ଧି ପାରିଥାନ୍ତି କି? ଡ୍ରେସ୍ ପିନ୍ଧି ନାହିଁ। ମୁଁ
ପୁରା ଉଲଙ୍ଗରେ ଥିଲି ଆଉ ମୋତେ କ'ଣ କଲେ ଡ୍ରେସ୍ ବି ପିନ୍ଧି ପାରିଲି ନାହିଁ କି ମୁଁ କ'ଣ କରିପାରିଲି ନାହିଁ ନା ମୁଁ ବିଛଣାରେ ଶୋଇପାରିଲି ନାହିଁ ମୋତେ ଶୋଇବା ପାଇଁ ମୋତେ କଦଳୀ ପତ୍ରରେ ଶୁଆଇଲେ ସେମିତି ଲୋକକୁ କଦଳୀ ପତ୍ରରେ ଶୁଆନ୍ତି ଆଉ ସେଇ ସମୟରେ ମୁଁ କ'ଣ କଲି ନା ମୁଁ କଦଳୀ ପତ୍ରରେ ଶୋଇଛି ଆଉ ଶୋଇଥିବା ସତ୍ତ୍ୱେ ଦିନକୁ ଦିନ ମୋର କଣ୍ଡିସନ୍ ବହୁତ ଖରାପ ହେବା ପାଇଁ ଲାଗିଲା ଆଉ ଯେତେବେଳେ ଖରାପ ହେବା ପାଇଁ ଲାଗିଲା ମୁଁ ଆଉ ବଞ୍ଚିବାର ମୋର ଆଶା ନଥିଲା କି ମୋର ପରିବାର ମୋର ବାପା ମାମି ମଧ୍ୟ ସେମାନେ ଭାବିଲେ ଯେ ଆଉ ଏ ବଞ୍ଚିବ ଏମିତି କଣ୍ଡିସନ୍ ହେଇଗଲା ଯେ ମୋର ନିଜର ବିଷୟ ମୁଁ ନିଜେ ଜାଣିପାରୁନଥିଲି ମୁଁ କିଏ ସେ ପ୍ରକାର ପରିସ୍ଥିତି ହେଇଗଲା ଆଉ ଯେତେବେଳେ ସେଇ ପ୍ରକାର ସମୟରେ ଅନେକ ଦେଶରେ ଅନେକ ଜାଗାରେ ନେଲେ ମାତ୍ର ମୁଁ ସୁସ୍ଥ ହେଇପାରିଲି ନାହିଁ ସେଇ ସମୟରେ ମୋ ଜେଜେମା ପ୍ରଭୁଙ୍କୁ ଗ୍ରହଣ କରିଥିଲେ ଆଉ ମୋ ଜେଜେମା ଆସିକି କହୁଛନ୍ତି ସେଇ ଜାଗାରେ ମୋର ସେଇ ପରିସ୍ଥିତି ଥିଲା ସେଇ ପରିସ୍ଥିତିକୁ ସେ ଜାଣିପାରିଲେ ଆଉ ସେଇ ପରିସ୍ଥିତିକୁ ଦେଖି ନ ପାଇକି ସେ ଆସିକି କହୁଛନ୍ତି ତାଙ୍କର ପୁଅକୁ ବାବୁ ମୁଁ ମୋ ନାତି ପାଇଁ ମୁଁ ଟିକେ ପ୍ରାର୍ଥନା କରିପାରିବି ମୋ ନାତି ଆଉ ସେ ମୋର ଅଧିକାର ଅଟେ ମୋର ଶରୀରରେ ତୁ ଜନ୍ମ ହେଲେ ତାର ଶରୀର ତ ସେ ଜନ୍ମ ହେଇଛି ତାର ଅଧିକାର ମୋର ବି ଅଛି আমার অধিকার বা সত্ত্বে তুমি তো অনেক বিষয় করিয়া বলো অনেক বিষয় বলো কিন্তু সে এই পর্যন্ত भी ठीक है সে তো পুরা আশা ছাড়ি দেলে যে মরিগতি পড়িଯିବ বলিকি এই প্রকার সময় তার পৌঁছলানি থরুটে মতে সাহায্য করো মতে তুমি দয়া করো মতে তুমি সুযোগ দিও ମୁଁ কোন করবি ମୋ ନାତି ପାଇଁ ଟିକେ ପ୍ରାର୍ଥନା କରିବି ଏତିକି ଟିକେ ମତେ ସୁଯୋଗ ଦିଅ ବୋଲି ଜାଣିଛନ୍ତି ଲୋକମାନେ ସେଇ ସମୟରେ ବାପା ମା ମାନେ ଗଲେ ଆଶା ଛାଡ଼ି ଦେଇଥିଲେ মেডিকেল নেলে भी সুস্থ হবো না কোটি নেলে भी সুস্থ হবো না তাই সুস্থ হেবো খালি বলিকি কিন্তু মোর জেজেমার ভরসা ଥିଲା যে প্রভু সুস্থ করে পারবে হালেলুয়া প্রেজ দ লর্ড মোর জেজেমার ভরসা ଥିଲା আশা ଥିଲା যে এই ব্যক্তি সুস্থ নিশ্চয় হবো ଆଉ ସେ କହୁଛନ୍ତି ମୁଁ ଗୋଟେ ଥର ପ୍ରାର୍ଥନା କରିବି ମୋତେ ସୁଯୋଗ ଟିକେ ଦିଅ ଆଉ ସେଇ ସମୟରେ କ'ଣ କଲେ ନା ଠିକ ଅଛି তুমি ପ୍ରାର୍ଥନା କରିପାର ଆଉ ତମର ନାତିର ସତ୍ତ୍ୱେ তুমি କ'ଣ କରିପାର ପ୍ରାର୍ଥନା କରିପାର ଆଉ ସେଇ ସମୟରେ କ'ଣ କଲେ ଜଣେ ବାଳକ ଆସିଲେ ଆଉ ସେ ଅଛି ବାଇବେଲ ମିଶନ ଚର୍ଚ୍ଚରୁ ଆଉ ସେ ଆସିଲେ ମୁଁ ତ ବିଛଣାରେ ଶୋଇପାରୁନଥିଲି ମୋତେ କଦଳୀ ପତ୍ରରେ ଶୋଇଥିଲେ ମଝିରେ ଶୋଇଛି ଆଉ ସେମାନେ କ'ଣ କଲେ ନା ସେମାନେ ଆଣ୍ଟୁ ଦେଲେ ସମସ୍ତେ ମୋତେ ମୁଁ ମଝିରେ ଶୋଇଛି ଆଉ ସେମାନେ ମୋତେ ଆଣ୍ଟୁ ଦେଇକରି ସେମାନେ ଖାଲି ଏମିତି ବୋଲିକି ମୋତେ କ'ଣ କରୁଛନ୍ତି ସେମାନେ ପ୍ରାର୍ଥନା କରୁଛନ୍ତି ସେମାନେ ବୋଲି ପ୍ରାର୍ଥନା କରୁଛନ୍ତି ଯେତେବେଳେ ସେମାନେ ବୋଲି ପ୍ରାର୍ଥନା କରୁଛନ୍ତି ମୋର ଯେତେ ଫଟକା ଥିଲା ସବୁ ଫୁଟିବା ପାଇଁ ଲାଗୁଛି ଯୀଶୁଙ୍କ ନାମରେ ସବୁ ଫୁଟିବା ପାଇଁ ଲାଗୁଛି ସେମାନେ ଏତେ ପ୍ରାର୍ଥନା କରୁଛନ୍ତି ସେମାନେ ପ୍ରାର୍ଥନା କରି ସମସ୍ତ ଫଟକା ଗୁଡ଼ାକ ସବୁ ଫାଟିକି ସେ ଜାଗାରେ ଗୋଟେ ରସନା ଗୁଡ଼ାକ ବାହାରୁଛି ଆଉ ସେଇଟାକୁ କ'ଣ କରୁଛି ମୁଁ ଏମିତି କାରଣ ମୁଁ ଜାଣିପାରୁନଥିଲି ଯେ ମୁଁ କିଏ ଆଉ ଏବେ ଖାଇବା ଜିନିଷ କି ନାହିଁ ଏ ପ୍ରକାର କଣ୍ଡିସନ ନଥିଲା ମୋତେ ଛୁଇଁବା ପାଇଁ ଲୋକମାନେ ଡରୁଥିଲେ କାରଣ ମୋ ଦେହରେ କୌଣସି ଜାଗାରେ ମୋର ଜାଗା ବି ନଥିଲା ଏ ପ୍ରକାର ପରିସ୍ଥିତିରେ ମୁଁ ଥିଲି ମୁଁ ଡ୍ରେସ୍ ପିନ୍ଧି ପାରୁନଥିଲି ମୁଁ କଦଳୀ ପତ୍ରରେ ଶୋଇଥିଲି ଏ ପ୍ରକାର ସମୟରେ ସେମାନେ ପ୍ରାର୍ଥନା କରୁଛନ୍ତି ଆଉ ପ୍ରାର୍ଥନା କରି କ'ଣ ହେଉଛି ମୋର ଦେହରେ ଗୋଟେ ଫାଟିବା ପାଇଁ ଲାଗୁଛି ଆଉ ଫାଟୁ ସେମାନେ ପ୍ରାର୍ଥନା କରି ସାରିଲେ ଯେତେବେଳେ ଫାଟିଲା ସେଇ ସମୟରେ ସେମାନଙ୍କର ଜୀବନରେ ଟିକେ ଭରସା ହେଲା କିଛି ତ ହେଇଛି ହାଲେଲୁୟା ପ୍ରେଜ୍ ଦ ଲର୍ଡ କିଛି ତ ହେଇଛି ଆଉ ସେଇ ସମୟରେ କ'ଣ ହେଲା ନା ବାପା ମନା କଲେ ନାହିଁ ତାପରେ ପୁଣି ଥରେ ପ୍ରାର୍ଥନା କଲେ ଆଉ ପ୍ରାର୍ଥନା କରି ପରମେଶ୍ୱର ମୋତେ ଛୁଇଁଲେ ଜାଣିଛନ୍ତି ଯେତେବେଳେ ଅପେବ୍ୟ ପୁତ୍ର ସେ ବାପାଙ୍କର ଅବାଧ୍ୟ ହେଇକି ଯେତେବେଳେ ସେ ଅଲଗା ଜାଗାରେ ଯାଇଥିଲା ଆଉ ସେ ଜାଗାରେ ଅନେକ ଦୁର୍ନୀତି ହେଇକି ସେ ଜାଗାରେ ଘୁଷୁରୀ ମାନଙ୍କ ସହିତ ଖାଉଥିଲା ଆଉ ସେଇ ସମୟରେ ସେ ଘୁଷୁରୀ ମାନଙ୍କର ଖାଦ୍ୟ ଖାଉଥିବା ସତ୍ତ୍ୱେ ତାଙ୍କର ଶରୀର କି ପ୍ରକାର ବାସ୍ନା ହେଉନଥିବ ଏ ପ୍ରକାର ଗନ୍ଧ ନଥିବ ଏ ପ୍ରକାର ସମୟରେ ଯେତେବେଳେ ସେ ତାଙ୍କର ବାପାଙ୍କ ନିକଟକୁ ଫେରିବା ସମୟରେ ତାଙ୍କର ବାପା କ'ଣ କରୁଛନ୍ତି ଦୂରଠୁ ସେ ଯାଇକି ତାକୁ ଦୌଡ଼ି ଯାଇକି ଆଲିଙ୍ଗନ କରିକି ତାକୁ କ'ଣ କରୁଛନ୍ତି ଚୁମ୍ବନ ଦେଉଛନ୍ତି ଠିକ୍ ସେହି ପ୍ରକାର ମୋତେ ଧରିବା ପାଇଁ ଜାଗା ନଥିଲା ମୋତେ ଛୁଇଁବା ପାଇଁ ଲୋକମାନେ ଘିଣି କରୁଥିବେ ଏ ପ୍ରକାର ଶିରସାନ ହୋଇଯାଉଥିଲା ସେ ପ୍ରକାର ଲୋକକୁ ଛୁଇଁଲେ ହାଲେଲୁୟା ପ୍ରେଜ୍ ଦ ଲର୍ଡ ସେ ରାଜାମାନଙ୍କ ରାଜା ହେଲେ ସୁଦ୍ଧା ଆଜି ମୋତେ ସେଇ ନିଚ ଲୋକକୁ ସେଇ ଛୋଟ ଲୋକକୁ ପରମେଶ୍ୱର କ'ଣ କଲେ ମୋତେ ଆଲିଙ୍ଗନ କଲେ ମୋତେ ଛୁଇଁଲେ ଆଉ ମୋର ପ୍ରତ୍ୟେକ ରୋଗକୁ ଯୀଶୁଙ୍କ ନାମରେ ସୁସ୍ଥ କଲେ ପ୍ରେଜ୍ ଦ ଲର୍ଡ ହାଲେଲୁୟା ଆଉ ସେଇ ଦିନ ମୁଁ ସୁସ୍ଥ ହେଲି ଆଉ ସୁସ୍ଥ ହେଲି ମୁଁ ପୁରା ସୁସ୍ଥ ହେଇଗଲି ଯୀଶୁଙ୍କ ନାମରେ ମୁଁ ପୁରା ସୁସ୍ଥ ହେଇଗଲି ପ୍ରିୟ ପ୍ରଭୁଙ୍କ ଲୋକମାନେ କିଛି ବିଷୟ ଆଉ ଗୋଟେ ବହୁତ ଡିଫିକଲ୍ଟ ବିଷୟ ଏହା ଅଟେ ଯେ ସେଇଦିନ ମୁଁ ସୁସ୍ଥ ହେଲି କିନ୍ତୁ ମୁଁ ପ୍ରଭୁଙ୍କୁ ଗ୍ରହଣ କଲି ନାହିଁ ପ୍ରଭୁ ଏତେ ଆକର୍ଷଣ ଲୋକ ଏତେ ହୀନ ଲୋକକୁ ପ୍ରଭୁ ଛୁଇଁଲେ ସୁସ୍ଥ କଲେ ଯୋଉଟାକି ଆଶା ଛାଡ଼ି ଦେଇଥିଲେ ଆଉ ସେ ପ୍ରକାର ବ୍ୟକ୍ତିକୁ ପରମେଶ୍ୱର ଛୁଇଁଲେ ଆଉ ସୁସ୍ଥ କଲେ କିନ୍ତୁ ମୁଁ ସେଇ ପ୍ରଭୁକୁ ଜାଣିପାରିଲି ସେଦିନ ମୁଁ ପୁଣି ଥରେ ସେଇ ପାପରେ ଲିପ୍ତ ହେଇଗଲି ପୁଣି ଥରେ ସେଇ ଚଗଲା ହେଇଗଲି ପୁଣି ଥରେ ସେଇ ଦୁଷ୍ଟ ହେଇଗଲି ପୁଣି ଥରେ ସେ ପ୍ରକାର ହଉ ଛାଡ଼ିଛନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ ପୁଣି ଥରେ ପରମେଶ୍ୱର ମୋତେ ଛାଡ଼ିଲେ ନାହିଁ ଜାଣିଛନ୍ତି ଯେତେବେଳେ ଜୁନସ୍
ଜୁଲସ୍ କ'ଣ କଲେ? ଜୁଲସ୍‌କୁ ପରମେଶ୍ୱର କ'ଣ କରିଥିଲେ? ମନୋନୀତ କରିଥିଲେ। କ'ଣ କରିଥିଲେ? ଜୁଲସ୍‌କୁ ପରମେଶ୍ୱର କ'ଣ କରିଥିଲେ? ମନୋନୀତ କରିଥିଲେ। ମୁଁ ସେଇ ମନୋନୀତ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଜୁଲସ୍‌କୁ ପରମେଶ୍ୱର ମନୋନୀତ କରିଥିଲେ କ'ଣ ପାଇଁ? ନିନିବି ନଗର ପାଇଁ, ନାଇଁ କି? କିନ୍ତୁ ସେ କ'ଣ କରୁଛି? ନିନିବିକୁ ନ ଯାଇକିରି ସେ ତର୍ଷୀସକୁ ଯାଉଛି। ପରମେଶ୍ୱରଙ୍କ ବାକ୍ୟକୁ ନ ମାନି ସେ ତର୍ଷୀସକୁ ଯାଉଛି। ଅବାଧ୍ୟ ହେଉଛି। ଅବାଧ୍ୟ ଯେତେବେଳେ ହେଉଛି, ସେ ଯେତେବେଳେ ଯାଉଥିବା ସମୟରେ ଯେତେବେଳେ ଡଙ୍ଗାରେ ଥିଲା, ନୌକାରେ ଥିଲା, ସେଇ ସମୟରେ ତୁଫାନ ଆସୁଛି। ପ୍ରୋବ୍ଲେମ ଆସିକିରି ପ୍ରୋବ୍ଲେମ ଆଇବା ସତ୍ତ୍ୱେ ସେ କ'ଣ ହେଉଛି ନା ତାହାକୁ ଲୋକମାନେ ଟେକିକି କୋଉଠି ଫିଙ୍ଗୁଛନ୍ତି? ସର୍ଟକଟ୍ କହୁଛି, ସେ ଟେକିକି କ'ଣ କରୁଛନ୍ତି? ତାହାକୁ ପାଣିରେ ଫିଙ୍ଗି ଦଉଛନ୍ତି। ଏ ପରମେଶ୍ୱର କୋଉଠି ଯାଉଥିଲା? ସେ ଦୂରକୁ ଯାଉଥିଲା। ପରମେଶ୍ୱରଙ୍କର ନିକଟକୁ ଥିଲେ, ପରମେଶ୍ୱର ଦୂରକୁ ଯାଉଥିଲା। ସେଇ ସମୟରେ ତାକୁ କୋଉଠି ଫିଙ୍ଗିଛନ୍ତି? ପାଣିରେ ଫିଙ୍ଗିଛନ୍ତି। କିନ୍ତୁ ପାଣିରେ ଯେତେବେଳେ ଫିଙ୍ଗିଲେ ପରମେଶ୍ୱର ତାକୁ ଛାଡ଼ିଲେ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପରମେଶ୍ୱର ତାକୁ ଛାଡ଼ିଲେ ନାହିଁ। ପରମେଶ୍ୱର ପୁଣି ଥରେ ତାକୁ ଦେଇ ପାଣି ଭିତରେ କ'ଣ କଲେ? ମତ୍ସ୍ୟକୁ ଆଦେଶ କଲେ ଯା ତାକୁ ଗିଳିବା ନିମନ୍ତେ। ଆଉ ସେ ଜୁଲସ୍‌କୁ ମତ୍ସ୍ୟ କ'ଣ କରାଯାଏ? ଗିଳିଲା। ଆଉ ଯେତେବେଳେ ସେ ମତ୍ସ୍ୟକୁ ଗିଳୁଛି, ଗିଳିଲା ପରେ ସେ କୋଉଠି ଅଛି? ଜୁଲସ୍ ମାଛ ପେଟ ଭିତରେ। ଆଉ ମାଛ କୋଉଠି ଅଛି? ପାଣି ଭିତରେ, ନାଇଁ କି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ କେତେ ଦିନ ଥିଲା? 3 ଦିନ ଥିଲା। କୋଉଠି? ମାଛ ପେଟ ଭିତରେ ଏବଂ ପାଣି ଭିତରେ 3 ଦିନ ଅଛି। କିନ୍ତୁ ସେ କୁଆଡ଼ୁ ବିଶ୍ୱାସ ନଥିଲା, ଜାଣିଛନ୍ତି? ସେ କେମିତି ବିଶ୍ୱାସ ନବ? ଗୋଟେ ମିନିଟ୍ ଯଦି ଆମେ ମାନେ ପାଣିରେ ରହିବା, ଆମେ ମାନେ ବିଶ୍ୱାସ ହେଇପାରିବା ନାହିଁ। ଠିକ୍ ସେହି ପ୍ରକାର ଜୁଲସ୍ ପାଣି ଭିତରେ ଅଛି, ମାତ୍ର ବିଶ୍ୱାସ କରି ନେଉଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଜୁଲସ୍‌ଙ୍କ ସହିତ କିଏ ଥିଲେ? ପରମେଶ୍ୱର ଥିଲେ। ଜାଣିଛନ୍ତି, ଯେତେବେଳେ ମନୁଷ୍ୟକୁ ନିର୍ମାଣ କଲେ, ନିର୍ମାଣ କଲା ପରେ ପରମେଶ୍ୱର କ'ଣ କଲେ? ତାହାଙ୍କର ନାସିକା ରନ୍ଧ୍ରରେ କ'ଣ ଦେଲେ? ଫୁଙ୍କ ଦେଲେ, ନାଇଁ କି? ଫୁଙ୍କ ଦେଲାରୁ ସେ କ'ଣ ହେଲା? ଜୀବିତ ପ୍ରାଣୀ ହେଲା। ସେଇ ଫୁଙ୍କ କାହାର ଅଛି? ଯଦି ସେଇ ଫୁଙ୍କ ଆମର ଶରୀରରେ ଅଛି, ତାହେଲେ ଆମେ କ'ଣ ଅଛୁ? ଜୀବିତ ଅଛୁ, ନାଇଁ କି? ତ ଯଦି ସେଇ ମାଛ ପେଟ ଭିତରେ ଅଛି, ତ ପରମେଶ୍ୱର ଫୁଙ୍କ ଦେଇଛନ୍ତି, ତାହେଲେ ସେ ଫୁଙ୍କ ସେଇଦିନ ସେଇ ଭିତରେ ସମାପ୍ତ ହେଲା ନାହିଁ। ପରମେଶ୍ୱର ଅଲରେଡି ତାଙ୍କର ସହିତ ଥିଲେ। ହାଲେଲୁୟା, ସେ ଭିତରେ ସେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁଥିଲା। ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଛାଡ଼ନ୍ତି ନାହିଁ। ପରମେଶ୍ୱର ସେଇ ମାଛ ପେଟ ଭିତରେ ବି ସେ ତାକୁ କ'ଣ କଲେ ନାହିଁ? ଛାଡ଼ିଲେ ନାହିଁ। ତାକୁ ପୁଣି ଥରେ ବାହାରକୁ ଆଣିକରି ତାକୁ ନିନିବି ନଗରକୁ ପଠାଇଲେ। ଠିକ୍ ସେହି ପ୍ରକାରେ ଆଜି ମତେ ବି ପରମେଶ୍ୱର, ମୁଁ ଚଗଲା ହେଇଗଲି, ମୁଁ ଅସ୍ୱୀକାର କଲି, ମୁଁ ବାହାରେ ଆଉ ଥରେ ବୁଲିକି ଆଉ ପରେ ପୁରା ଯାଇକି ଲୋକମାନଙ୍କ ପରି ବିଜାତିମାନଙ୍କ ପରି ହେଇଗଲି, ପ୍ରଭୁ ମତେ ସୁସ୍ଥ କଲେ, ହେଲେ ବି ସେଟା ମୁଁ ଭୁଲିଗଲି। କିନ୍ତୁ ପରମେଶ୍ୱର ମତେ ଛାଡ଼ିଲେ ନାହିଁ। ପ୍ରେଜ୍ ଦ ଲର୍ଡ। ପରମେଶ୍ୱର ମତେ ଛାଡ଼ିଲେ ନାହିଁ। ପୁଣି ଥରେ ଛାଡ଼ିଲେ, ପୁଣି ଥରେ ଧରିକି ଏଥର ଆଉ ଛାଡ଼ିବା ପାଇଁ ସେମାନେ ଚାହାନ୍ତି ନାହିଁ। ପୁଣି ଥରେ ମତେ ପରମେଶ୍ୱର ଧରିଲେ ଆଉ କହିଲେ ହାଉସ୍ ଚର୍ଚ୍ଚକୁ ଯା, ତୁ ହାଉସ୍ ଚର୍ଚ୍ଚକୁ ଯା, ତୁ ହାଉସ୍ ଚର୍ଚ୍ଚକୁ ଯାଇକି କ'ଣ କରିବ? ମୋର ଲୋକମାନେ ଅଛନ୍ତି, ସେମାନଙ୍କୁ କ'ଣ କରିବ? ପ୍ରଚାର କରିବ। ପ୍ରେଜ୍ ଦ ଲର୍ଡ। ଆଜି ପରମେଶ୍ୱର ମତେ ଏଇଥିପାଇଁ ବଞ୍ଚେଇଛନ୍ତି, ଏଇଥିପାଇଁ ମୁଁ ବହୁତ ଆନନ୍ଦିତ ଅଟେ। ସେଇଦିନ ମତେ ପରମେଶ୍ୱର କହୁଛନ୍ତି, ହେ ଇସାକ୍, ଜାଣିଛୁ ତତେ ମୁଁ କ'ଣ ପାଇଁ ସୃଷ୍ଟ କରିଥିଲି? କାହିଁକି ନା ଯିବୁ ଆଉ ସେଇ ଜାଗାକୁ ପ୍ରଚାର କରିବୁ। ପ୍ରେଜ୍ ଦ ଲର୍ଡ। ଏଇଥିପାଇଁ ତତେ ମୁଁ ମନୋନୀତ କରିଥିଲି, ମରିବା ଜାଗାକୁ ତତେ କ'ଣ କରିଥିଲି? ପହଞ୍ଚାଇଥିଲି। ପ୍ରେଜ୍ ଦ ଲର୍ଡ। ପରମେଶ୍ୱର ସେଇଥିପାଇଁ ମନୋନୀତ କରିଥିଲେ। ଆଉ ଯଦି ଆପଣମାନଙ୍କୁ ମନୋନୀତ କରିଛନ୍ତି, ତାହେଲେ ଆପଣମାନେ ଭୟ କରିବା ଆବଶ୍ୟକ ନାହିଁ। ପରମେଶ୍ୱର ଅଲରେଡି ସେମାନଙ୍କ ସହିତ ଅଛନ୍ତି। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ପରମେଶ୍ୱର ମତେ ମନୋନୀତ କଲେ ଆଉ ମତେ ୟୁଜ୍ କଲେ। ପରମେଶ୍ୱର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଛାଡ଼ନ୍ତି ନାହିଁ। ପରମେଶ୍ୱର ଆମମାନଙ୍କୁ ଛାଡ଼ନ୍ତି। ଆପଣମାନେ ଜଣେ ଜଣେ କ'ଣ ଅଛନ୍ତି? କିଏ ଅଛନ୍ତି? ମନୋନୀତ ଲୋକ ଅଛନ୍ତି। ମୁଁ ଜାଣିପାରିଲି ଯେ ପ୍ରଭୁ ମୋର ସୁସମାଚାର ପାଇଁ ମତେ ମନୋନୀତ କରିଛନ୍ତି। ଏଇଥିପାଇଁ ମତେ ସେଇଦିନ ପହଞ୍ଚାଇଛନ୍ତି। ତ ମୁଁ କ'ଣ କରିବି? ଏଇ ଜୀବନ ତାହାଙ୍କର ଅଟେ, ତାହାଙ୍କର ଜন্য ସମର୍ପଣ କରିବି। ସେଇ ଦିନଟା ମୁଁ ଡିସିସନ୍ ନେଲି ଯେ ମୋର ଜୀବନ ପରମେଶ୍ୱରଙ୍କର ଅଟେ, ଆଉ ମୁଁ ତାହାଙ୍କ ନିମନ୍ତେ ନିର୍ମିତ ହେଇଛି, ଆଉ ମୁଁ ତାହାଙ୍କ ପାଇଁ କାର୍ଯ୍ୟ କରିବି। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଜାଣିଛନ୍ତି, ଆପଣମାନଙ୍କ ଜୀବନ କେତେ ବହୁମୂଲ୍ୟ ଅଟେ, ତାହାକି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ବାଇବେଲ ଆମମାନଙ୍କୁ ପରମେଶ୍ୱର ଦେଇଛନ୍ତି। ବାଇବେଲ କ'ଣ ଅଟେ? ଆପଣମାନଙ୍କୁ କିଛି ବିଷୟ କରିବି, ଆପଣମାନଙ୍କୁ ଶେଷ କରିବି। ସମୟ
କିଛି ଗୋଟେ ଗୁଡ଼ାକ ରହିଥାଏ ନାଇଁ କି ଆଉ ଯେତେବେଳେ ସେ ଟିଭି କିଣନ୍ତି ବା ଫ୍ରିଜ୍ କିଣନ୍ତି ସେଇ ଜାଗାରେ ଗୋଟେ ଅନେକ କାଗଜ ପତ୍ର ବି ଦିଅନ୍ତି ଆଉ ଗୋଟେ ଛୋଟିଆ ବୁକ୍ ଦେଇଥାନ୍ତି ନାଇଁ କି ସେଇ ବୁକ୍ ରେ କ'ଣ ଥାଏ ସେଟା କ'ଣ କହିବେ ମାନୁଆଲ ବୁକ୍ ନାଇଁ କି ସେଇ ବୁକ୍ ସେଟା କହିବେ ଆଉ ସେଇ ବୁକ୍ କ'ଣ ପାଇଁ ଦେଇଥିବେ ନା ଯଦି ଫ୍ରିଜ୍ କିଣୁଛ ତାକୁ କେମିତି ୟୁଜ୍ କରାଯାଏ ଯଦି ଟିଭି କିଣୁଛ ତାକୁ କେମିତି ୟୁଜ୍ କରାଯାଏ ସେଇ ୟୁଜ୍ ବିଷୟରେ ତାକୁ ବ୍ୟବହାର କରିବା ପାଇଁ ତାକୁ ଦେଇଥାନ୍ତି ଗୋଟେ ବିଷୟ ଦେଇଥାନ୍ତି ସେଇ ଜାଗାରେ ଏମିତି ଲେଖା ବି ଦେଇଥାନ୍ତି ଆଉ ଗୋଟେ ଗୋଟେ ଜାଗାରେ ବଡ଼ ପେପର ବି ଦେଇକି ସେ ଜାଗାରେ ଚିତ୍ର ବି ଦେଇଥାନ୍ତି ନାଇଁ ଆଙ୍କିଥାନ୍ତି ଯେ ତମେ ଫ୍ରିଜକୁ ଏ ପ୍ରକାର ଖୋଲିବ ତାକୁ ଏମିତି ରଖିବ ତାକୁ ଟିଭିକୁ ଏ ପ୍ରକାର ଚଲାଇବ ଏତେ ସାଉଣ୍ଡ ହବ ଏ ପ୍ରକାର କରିବ ବୋଲିକି ସେ ଜାଗାରେ ଲେଖା ଥାଉଛି ସେଇ ମାନୁଆଲ ବୁକ୍ରେ ତ ସେଇ ବୁକ୍ ଦ୍ୱାରା ଯଦି ଟିଭିକୁ ଯଦି ଫ୍ରିଜକୁ ୟୁଜ୍ କରିବା ତାହେଲେ ସେଟା ବେଶୀ ଦିନ କ'ଣ ହବ ଲାଷ୍ଟିଂ ଦେବ ହାଲେଲୁୟା ପ୍ରେଜ୍ ଦ ଲର୍ଡ ଚିନ୍ତା କରନ୍ତୁ ଟିକେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ବେଶୀ ଦିନ କ'ଣ ହବ ସେଟା ଲାଷ୍ଟିଂ ଦେବ କ'ଣ କଲେ ଯେଉଁ ନିୟମ ଯେଉଁ ଉଦ୍ଦେଶ୍ୟ ସେଇ ବୁକ୍ରେ ଦିଆଯାଇଛି ସେଇ ଉଦ୍ଦେଶ୍ୟ ଯଦି ଆମେ ତାକୁ ୟୁଜ୍ କରିବା ତାହେଲେ ବେଶୀ ଦିନ ଲାଷ୍ଟିଂ ଦେବ ଯଦି ସେଇ ଅନୁସାରେ ଯଦି କରିବା ନାହିଁ ଆମେ ଯଦି ଫ୍ରିଜ୍ ଏଇଟା ଥାଏ ଯଦି ଫ୍ରିଜ୍ ଏମିତି ରଖାଯାଉଛି ଯଦି ଫ୍ରିଜ୍ ଏମିତି ନ ରଖି ଏମିତି ରଖିବା ଲାଷ୍ଟିଂ ଦେବ କି ନାହିଁ ବେଶୀ ଦିନ ଦେବ ଭଲ ଲାଗୁଛି ନାଇଁ କି ବେଶୀ ଦିନ ଦେବ ଯଦି ଏଇଟାକୁ କୁହାଯାଇଛି ପାଣିରେ ଥିବ ନାହିଁ ପାଣିରେ ଥିବ ବୋଲେ ବେଶୀ ଦିନ ଲାଷ୍ଟିଂ ଦେବ ନା ଦେବ ତ সেই বিষয় সেই জায়গায় দেয়া যাইতিব যে তুমি কেমিতি ইউজ করো যদি বেশি দিন যদি লাস্টিং দেলা নাই আপনার মার্কেট ঘরে সময় রাখি দিবে রাখবে কি তাকে কোন করবে এটা আমি কাম দেব নাই তাকে তাহলে ঠিক সেই প্রকার প্রিয় প্রভু লোক মানে আচ্ছা আপনার মানব এবং মোর জীবন নিমন্তে আচ্ছা এই বুক দিয়া আছে এই বুক আপনার কি প্রকার নিজকে প্রস্তুত করিবে কি প্রকার রহিবে কি প্রকার করিবে এই বিষয় সমস্ত বিষয় এই জায়গা দিয়া যাইছে আপনার জীবন রখিবা নাই যদি এই প্রকারে যদি আমি নিজকে সজাইবা নাই নিজকে রখিবা নাই নিজকে প্রস্তুত করিবা নাই তাহলে আমি মানে বেশি দিন লাস্টিং দেবা নাই লাস্টিং যদি দেব নাই তাহলে বাহারে ধোকা দিব যদি লাস্টিং দেব তাকে কেতে সুন্দর পচ্ছা ছি করিকে তাকে ভালো জায়গা করবে খ্রিস্ট গোটে কথা কইলে অগাড়ি গুড়াকু অনির্বাণ অগ্নিতে পকাଯିବ এবং ଭଲ ଭଲ ଶସ୍ୟକୁ କୋଉଠି ରଖାଯିବ ଅମାରରେ ପ୍ରେଜ୍ ଦ ଲର୍ଡ ହାଲେଲୁୟା ଯଦି ଏଇ ବାତ ଯଦି ୟୁଜ୍ ହେଇକି ଆପଣ ଯଦି ଭଲ ଜାଗାରେ ଭଲ ୟୁଜ୍ ହବ ଭଲ ଲାଷ୍ଟିଂ ଦେବ ଭଲ ବିଶ୍ୱାସ ବି ପାଇବ ତାହେଲେ ଆପଣମାନଙ୍କୁ ଅମାରରେ ସଂଗ୍ରହ କରିବେ ଆଉ ଏମିତି ଜାଗାରେ ଯୋଉଟାକି ଆପଣମାନେ ଏଇ ଜାଗାରେ ଖାଲି କରି ଭଲ ଭଲ ଜିନିଷ ଫ୍ରିଜ୍ ଆଣିକି କୋଉ ଜାଗାରେ ଆଲାଦା ଲେଟିନ୍ ମାଧ୍ୟମରେ ରଖୁଛନ୍ତି କି ନାଇଁ ନା ଗୋଟେ ଭଲ ଜାଗାରେ ରଖୁଛନ୍ତି ସତ କି ନାହିଁ ତ ବଢିଆ ଜାଗାରେ ରଖୁଛନ୍ତି ତାହାକୁ ଠିକ ସେହି ପ୍ରକାର ଯଦି ଆପଣମାନେ ଯଦି ଏ ବାକ୍ୟ ଦ୍ୱାରା ଆପଣମାନେ ପ୍ରସ୍ତୁତ ହେବେ ଭଲ ଜାଗାରେ ରହିବା ପାଇଁ ଚେଷ୍ଟା କରିବେ ଯଦି ୟୁଜ୍ ହେବେ ସେ ଜାଗାରେ ରଖାଯିବେ ତାହେଲେ ଆପଣମାନଙ୍କୁ ପରମେଶ୍ୱର ସୁନାର ଗୃହରେ ରଖିବେ ପ୍ରେଜ୍ ଦ ଲର୍ଡ ହାଲେଲୁୟା ଆପଣମାନଙ୍କୁ ଯୋଉ ଜାଗାରେ ରଖାଯିବା ପାଇଁ ଚାହୁଁଛନ୍ତି ସେଟା ହେଉଛି ସୁନାର ଗୃହ ସେଟା ହେଉଛି ସ୍ୱର୍ଗ ତ ସ୍ୱର୍ଗକୁ ରଖାଯିବା ନିମନ୍ତେ କ'ଣ ଦରକାର ବାଇବେଲ ଦରକାର ଆଉ ବାଇବେଲରେ ମୁଁ ଆଜି ଆପଣଙ୍କୁ କହୁଛି ତ ଯଦି ଏଇ ଗୋଟେ ଫ୍ରିଜକୁ ବା ଫୋନକୁ ଆମେ କେତେ ଯତ୍ନ କରୁଛୁ କି ଯଦି ଏମିତି ପକାଇ ଦେଉଛୁ କି ନାଇଁ ନା ଧୀରେ ସେ କରୁଛୁ କାହିଁକି ଡିସପ୍ଲେ କଲେ ଆଉ କିଛି କରିହେବ এটা কেତେ ଟଙ୍କା ଫୋନ ବେଶୀ ବେଶୀ 5,000 ଟଙ୍କା ନାଇଁ କି এই 5,000 ଜିନିଷକୁ ଆମେ ମାନେ ଏତେ ଗୁରୁତ୍ୱ ଦଉଛୁ ଯେ ପଡ଼ିଯିବ ପ୍ରିୟ ପ୍ରଭୁଙ୍କର ଲୋକମାନେ ଆପଣମାନଙ୍କୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ବହୁ ମୂଲ୍ୟ ଦେଇ କିଣିଛନ୍ତି ପ୍ରେଜ୍ ଦ ଲର୍ଡ ଅଳ୍ପ ମୂଲ୍ୟ ଦେଇ ବହୁ ମୂଲ୍ୟ ଦେଇ କିଣିଛନ୍ତି ତ ଆପଣମାନେ କେତେ ମୂଲ୍ୟବାନ ଅଟନ୍ତି ପ୍ରେଜ୍ ଦ ଲର୍ଡ ଆଜି ଆପଣମାନେ ମୂଲ୍ୟବାନ ହେବା ସତ୍ତ୍ୱେ ହିଁ ପ୍ରଭୁ ଆପଣମାନଙ୍କୁ ମନୋନୀତ କରିଛନ୍ତି ହାଲେଲୁୟା କାହାକୁ ଶ୍ରେଷ୍ଠ କଲେ ନାହିଁ କିନ୍ତୁ ମନୁଷ୍ୟକୁ ଶ୍ରେଷ୍ଠ କଲେ ପ୍ରେଜ୍ ଦ ଲର୍ଡ এই ঈশাକୁ ପ୍ରଭୁ ଶ୍ରେଷ୍ଠ କଲେ ଆଉ ଆପଣମାନଙ୍କ ସମ୍ମୁଖରେ ଠିଆ କଲେ ଛୋଟ ଲୋକମାନେ ସୁଦ୍ଧା ପଢ଼ିଲା କିନ୍ତୁ ପ୍ରଭୁ ତାଙ୍କର ପାଇଁ ସୁସମାଚାର ପ୍ରଚାର କରିବା ପାଇଁ ଠିଆ କଲେ ଆପଣମାନେ ସେ ପ୍ରକାର ମନୋନୀତ ଲୋକ ଅଟନ୍ତି ଆପଣମାନେ ଛୋଟ ବୋଲି ଭାବନ୍ତୁ ନାହିଁ ଆପଣମାନଙ୍କୁ ବହୁ ମୂଲ୍ୟ ଦେଇ କିଣିଛନ୍ତି ପରମେଶ୍ୱର ଆପଣଙ୍କର ମୂଲ୍ୟବାନ ଅଟନ୍ତି ଆଜି ଆପଣମାନଙ୍କ ରହିବା ନିମନ୍ତେ ପ୍ରଭୁ ସ୍ୱର୍ଗ ସ୍ଥାନ ରଖିଛନ୍ତି ଗୋଟେ ସୁନ୍ଦର ଜାଗା এইটাକୁ ଆମେ କେତେ ଗୁରୁତ୍ୱ ଦେଇଥାଉ କିନ୍ତୁ ଆପଣଙ୍କର ଜୀବନ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣଙ୍କର ଜୀବନ କେତେ ବହୁମୂଲ୍ୟ ଅଟେ ତ ସେଇଟା ଆପଣ ଚିନ୍ତା କରନ୍ତୁ ତ ସେଇ ବହୁମୂଲ୍ୟ ଜୀବନ ରହିବା ପାଇଁ ବହୁମୂଲ୍ୟ ଜୀବନକୁ ଭଲ ରଖିବା ପାଇଁ ଆମମାନଙ୍କୁ ପରମେଶ୍ୱର ଶାସ୍ତ୍ର ଦେଇଛନ୍ତି ଜାଣିଛନ୍ତି ଯେତେବେଳେ ମୁଁ ଆପଣମାନଙ୍କୁ ଦୁଇ ବ୍ୟକ୍ତିଙ୍କ ବିଷୟରେ କହିବି ଧନୀ ଏବଂ ଲାଚାର ବ୍ୟକ୍ତି ଧନୀ ଏବଂ ଲାଚାର ଥିଲେ এই ଦୁଇ ଜଣ କ'ଣ ଥିଲେ ନା ଧନୀ ବହୁତ ସୁନ୍ଦର ଥିଲା ଆଉ ବହୁତ ଏନ୍ଜୟ କରୁଥିଲା ଲାଚାର ପଡ଼ି ରହିଥିଲା ନାଇଁ କିନ୍ତୁ ଦୁଇ ଜଣ ଯେତେବେଳେ ମରିଗଲେ ମରିଲା ପରେ ଜଣେ ଯାଇଛି ସ୍ୱର୍ଗକୁ ଆଉ ଜଣେ ଯାଇଛି ନରକକୁ କିଏ ସ୍ୱର୍ଗ ଯାଇଥିଲା ଲାଚାର ନାଇଁ ଆଉ ନରକକୁ କିଏ ଯାଇଥିଲା ଧନୀ ବ୍ୟକ୍ତି ଯାଇଥିଲା ଯେତେବେଳେ ଧନୀ ବ୍ୟକ୍ତି ସେ ନରକକୁ ଯାଉଛି ଆଜିକାଲି ଲୋକମାନେ ନରକ ବୋଲେ ନରକ ତ ଖରା ଛୁଟି ଗଲା ଯାଇକି ପଳେଇ ଆସିବା ବାଲା ପରା ଭାବୁଛନ୍ତି ନାଇଁ କିନ୍ତୁ ନରକ ସାଧାରଣ ନରକ ନୁହେଁ ଅନନ୍ତ
କହିଲେ ନାଇଁ ନାଇଁ ସେଇ ଜାଗାର ଲୋକ ଏଇ ଜାଗାରେ ନାହିଁ, ଏଇ ଜାଗାର ଲୋକ ସେଇ ଜାଗାରେ। ସେଇ ସମୟରେ କହୁଛନ୍ତି ମୁଁ ନରକ ଏବଂ ସ୍ୱର୍ଗ ବିଷୟରେ ଜାଣିନଥିଲି, କିନ୍ତୁ ଏବେ ମୁଁ ଜାଣିପାରିଲି ନରକ ଏବଂ ସ୍ୱର୍ଗ ଅଛି, ମୋର 5 ଭାଇ ଅଛନ୍ତି। ଦୟାକରି ଲାଜାରକୁ ଟିକେ ପଠାଇ ଦିଅନ୍ତୁ, ସେମାନେ ଏଇ ଜାଗାରେ ନ ଆସନ୍ତୁ, କାରଣ ଏଇ ଜାଗାର ଯନ୍ତ୍ରଣା କଷ୍ଟ ମୁଁ ଜାଣିଛି। ଦୟାକରି କଣ କରନ୍ତୁ, ତୁମେ ଲାଜାରକୁ ଟିକେ ପଠାଇ ଦିଅନ୍ତୁ। ଆଉ ତୁମେ ଲାଜାରକୁ ପଠାଇଲା ପରେ ତମେ କଣ କରନ୍ତୁ ନା ସେଇ ଜାଗାରେ ପଠାନ୍ତୁ, ସେ ଜାଗାରୁ ମଲା ଲୋକ ତ ସେ ଉଠିଲା ପରେ ସେମାନେ ବିଶ୍ୱାସ କରିବେ, ଆଉ ସେମାନେ ନରକରେ ନ ଆସିବେ। ଦୟା କରନ୍ତୁ। କିନ୍ତୁ ଅବ୍ରାହମ କହୁଛନ୍ତି ସେଠି ଯଦି କଣ କହିଲେ ସେମାନଙ୍କ ନିକଟରେ ମଶାଙ୍କ ଏବଂ ଧର୍ମବାଦୀମାନଙ୍କ ଧର୍ମଶାସ୍ତ୍ର, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ମଶାଙ୍କ ଏବଂ ଧର୍ମବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ତାହାକୁ ସେମାନେ ଶୁଣନ୍ତୁ, ପଢ଼ନ୍ତୁ ବୋଲି କହିଲେ। କଣ କହିଛି? ଶୁଣନ୍ତୁ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। କଣ କହୁଛନ୍ତି? ସେଇ ଭାବବାଦୀମାନଙ୍କର ଶାସ୍ତ୍ରକୁ ସେମାନେ ଶୁଣନ୍ତୁ, ତାହେଲେ ଯାଇକି ସେମାନେ ରକ୍ଷା ପାଇବେ ଏବଂ ସେମାନେ ଏଇ ନରକକୁ ଆସିବେ ନାହିଁ। ସେଇ ଧର୍ମଶାସ୍ତ୍ର ହଉଛି ଏଇଟା। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଏଇ ଧର୍ମଶାସ୍ତ୍ର ଯଦି ଆପଣମାନେ ସେଇଦିନ ସାବଧାନ ହେବେ, ତାହେଲେ ଆପଣମାନେ ସ୍ୱର୍ଗେ ନ ଯାଇ ନରକେ ନ ଯାଇକିରି ସେ ଲାଜାର ପରି ଆପଣମାନେ ଅବ୍ରାହମଙ୍କ କୂଳକୁ ଥିବେ। ପ୍ରେଜ୍ ଦ ଲର୍ଡ। ଆପଣମାନେ କଣକୁ ପସନ୍ଦ କରନ୍ତି? କଣକୁ ପସନ୍ଦ କରନ୍ତି? ସ୍ୱର୍ଗକୁ ନା ଆପଣମାନେ ଭଲ ଜାଗା ରହିବା ପାଇଁ ନା? ତାହେଲେ ଏଇ ଜାଗା ଆପଣମାନେ ପ୍ରେଜ୍ ଦ ଲର୍ଡ। এই অনুসারে যে প্রস্তুত করতো, যে প্রকার টিভি को যদি আমি अलग জায়গায় করবা, আমি টিভি को এমনি রকম বাতা সেটা জলদি করা হবো। যদি আমি মানে এই জায়গায় আমি মানে ইহান তো দ্বারা যদি আমি মানে প্রস্তুত হয় মানে তাহলে আমি মানে সব বেশি দিন লাস্টিং দেবা নাই। যদি লাস্টিং দেবা নাই তাহলে তাকে কোন কইব, যদি বড় বড় ন পড়ে তাকে বাহারে অবশ্যই তো রক্ষা পাইবার। যেটা ফ্রিজ বা কোনো কিছু চেয়ার টেবিল মানে যদি খারাপ হয়ে যায় বাহার পায়, ঠান্ডা দিন মানে কোন করছে লোক মানে किरोसिन डालबे, निया मारबे, आराम से सिकबे नहीं, सेटा गोटे आराम दिन रास्ता नहीं। तो सी प्रकार अपन माने जदि प्रस्तुत हेबे नहीं वाक्य द्वारा ताहाले केउ से अभिमान मानबो या मान प्रस्तुत हेबे पाई विश्वास वाक्य। এই বাক্য को कोन करबा दरकार, গুরুত্ব দেবা দরকার। এই বাক্য অনুসারে আমাকে কোন করবা দরকার, প্রস্তুত হেবা দরকার। কেমিতি আমি মানে ইউজ হেবা দরকার, এই বিষয়ে লেখা আছে। ঈশ্বরর বাক্য বহুত গুরুত্বপূর্ণ। আর এই ঈশ্বরর বাক্য ଆପଣମାନଙ୍କୁ କହୁଛନ୍ତି ତୁମେମାନେ ମୋତେ ମନୋନୀତ କରି ମୁଁ ତୁମମାନଙ୍କୁ କ'ଣ ପାଇଁ ବସି ରହିବା ପାଇଁ କି ୟୁଜ୍ ହେବାର ଅଛି। କ'ଣ ପାଇଁ ୟୁଜ୍ ହେବାର ଅଛି? ପରମେଶ୍ୱରଙ୍କ ପାଇଁ ୟୁଜ୍ ହେବା ପାଇଁ ପରମେଶ୍ୱର ଆପଣମାନଙ୍କୁ ମନୋନୀତ କରିଛନ୍ତି ବସି ରହିବା ପାଇଁ। ତୁମେ ଯାଅ ଆଉ ତୁମେ ଫଳ ଉତ୍ପନ୍ନ କର। ଆପଣମାନଙ୍କୁ ବିଶ୍ୱାସ କରି ଆପଣମାନଙ୍କୁ ବିଶ୍ୱାସୀ ହୁଅ, ବିଶ୍ୱାସୀ କର ବୋଲି କହିନାହାନ୍ତି। ଯେତେବେଳେ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ କ'ଣ କହିଲେ? ତୁମେ ଯାଅ ସମୁଦାୟ ପୃଥିବୀକୁ ମୋର ସୁସମାଚାର ଘୋଷଣା କର, ଆଉ ସେମାନଙ୍କୁ ମୋ ନାମରେ ଶିକ୍ଷା ଦିଅ ଏବଂ ବାପ୍ତିସ୍ମ ଦିଅ, ଆଉ ସେମାନଙ୍କୁ କ'ଣ କର? ଶିଷ୍ୟ କର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବିଶ୍ୱାସୀ ନୁହେଁ, ଆଜି ଆମେ ଖାଲି ବିଶ୍ୱାସୀ ରହିବା ପାଇଁ ନୁହେଁ, ଆମକୁ ଶିଷ୍ୟ କରିବା ପାଇଁ ପରମେଶ୍ୱର କହିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ତୁମେ ଯାଇ ଶିଷ୍ୟ କର, ଶିଷ୍ୟ ଗଠନ କର, ଆଉ ସେ ଶିଷ୍ୟମାନଙ୍କୁ କହୁଛନ୍ତି ତୁମେ ଯାଅ ଆଉ ଫଳ ଉତ୍ପନ୍ନ କର। ପ୍ରେଜ୍ ଦ ଲର୍ଡ। ଫଳ ଉତ୍ପନ୍ନ যদি ফল উৎপন্ন নাহি তাহলে আমি মানে ইউজ হব না। যদি ইউজ হব না তাহলে আমার যদি ইউজ হব না লাস্টিং হব না তাহলে তাকে কোন করা যাব, বাহারে পকা যাব। তো সে রক্ষা পাইলা পরে প্রেজ দ লর্ড, হালেলুয়া। প্রিয় প্রভুଙ୍କ ଲୋକମାନେ ଆଜି ଆପଣ ବହୁମୂଲ୍ୟ ଲୋକ ଅଟନ୍ତି। ଆପଣଙ୍କୁ ପରମେଶ୍ୱର ମନୋନୀତ କରିଛନ୍ତି କିଛି କାର୍ଯ୍ୟ ନିମନ୍ତେ। ସେଇଥିପାଇଁ ଆପଣମାନେ ନିଜକୁ ପଚାରନ୍ତୁ ମୋତେ ପରମେଶ୍ୱର କ'ଣ ପାଇଁ ମନୋନୀତ କରିଛନ୍ତି। ମୁଁ ସେଇଦିନ ପଚାରିଥିଲି, ମୋତେ କହିଥିଲେ ପରମେଶ୍ୱର ବିଶାଖ ତୁ ଯାଇକି ସେଇ ଔଷଧ ପ୍ରଚାର କରିବାର ଅଛି। এইଥିପାଇଁ ତୋତେ ମୃତ୍ୟୁ ମୁଖରୁ କ'ଣ କରିଥିଲି? ମୁଁ ରକ୍ଷା କରିଥିଲି। ସେଇଥିପାଇଁ ତୋତେ କ'ଣ କରିଥିଲି? ସେଇ ରୋଗରେ ସମସ୍ତେ ଆଶା ଛାଡ଼ିଥିଲେ, କିନ୍ତୁ ମୁଁ ତୋତେ ସେଇଦିନ ମନୋନୀତ କରିଥିଲି। এইଥିପାଇଁ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲି। এইଥିପାଇଁ ମଲେ ବି ପରମେଶ୍ୱରଙ୍କ ପାଇଁ এইଥିପାଇଁ ମୋର ପରିବାରକୁ ସମସ୍ତଙ୍କୁ ଛାଡ଼ି ମୁଁ ଆଜି ଦ୍ୱିତୀୟ ଷ୍ଟୁଡେଣ୍ଟରେ ଆଉ ଦ୍ୱିତୀୟ କ୍ଲାସ୍ କରିବାକୁ ଆସିଲି। ମୋତେ କେହି ବି ପଚାରନ୍ତୁ ବା ନ ପଚାରନ୍ତୁ, କିନ୍ତୁ ମୋତେ ପରମେଶ୍ୱର ପଚାରୁଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ 1.5 ବର୍ଷ ଉପରେ ହେଲା ମୁଁ ବପ୍ତିସ୍ମ ନେଲି, ମୁଁ କିଛି ବି କାମ ଦାମ ବି କିଛି କରିନାହିଁ, ଆଉ ମୋ ପରିବାରରେ ମୁଁ କେବେ ବି ଗୋଟେ କାମ ତାକୁ ମାଗେ ନାହିଁ। ପରମେଶ୍ୱର ମୋତେ ଦିଅନ୍ତି। ଆଉ ବିଶେଷ କରି ଏ ଜାଗାରେ ଯେତେବେଳେ ମୁଁ ଆସିଲି ହେଲା ପରେ ବି ମୋର ଟିକେ ଚିନ୍ତା ଥିଲା, ମୋ ପଇସା କେମିତି କରିବି, କୁଆଡ଼ୁ ଆସିବ। ସେମାନେ ମୋତେ ଦେଉଛନ୍ତି, ତାଙ୍କ ନାଁ ମୁଁ ଜାଣିନାହିଁ, କିନ୍ତୁ ସେଇ ଡୋନେସନ୍ ଯିଏକି ମୋତେ ପଇସା ଦେଉଛନ୍ତି ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ଜାଗାରେ ଆଇଲା ବେଳେ ପରମେଶ୍ୱର ଆମକୁ କେବେ ବି ଅସୁବିଧା କରିଥାନ୍ତି। ତାଙ୍କର ଲୋକମାନଙ୍କୁ ଦେଇ ପଇସା କ'ଣ ଦେଉଛନ୍ତି। ଓ ସେଦିନ ଆମେ ଛଡ଼େଇକି ଏ ଜାଗାରେ ଅଛୁ। ସାର୍ କହୁଥିଲେ
ନାଇଁ ଏମାନେ ହିନ୍ଦୁ ପରିବାର ଆଉ ଏମାନଙ୍କୁ ତାଙ୍କର ବାପା ମା ମାନେ କେମିତି ପଇସା ଦେବେ ଆଉ ଏମାନେ କେମିତି ରହିବେ ଏମାନଙ୍କୁ ପଇସା ଦେବା ଦରକାର କରିକି ଆଉ ଯେତେବେଳେ ଦେଲେ ବହୁତ ଖୁସି ହେବେ ବହୁତ ଆନନ୍ଦିତ ହେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ ପରମେଶ୍ୱର କାହାକୁ ନିରାଶ କରନ୍ତି ନାହିଁ। ଆପଣମାନଙ୍କୁ ବି ମନୋନୀତ କରିଛନ୍ତି କିଛି କାର୍ଯ୍ୟ ନିମନ୍ତେ ତାଙ୍କ ପାଇଁ ୟୁଜ୍ ହୁଅନ୍ତୁ ଆପଣଙ୍କର କୌଣସି ଅଭାବ ରହିବ ନାହିଁ। ହାଲେଲୁୟା ପ୍ରେଜ୍ ଦ ଲର୍ଡ। ଜାଣିଛନ୍ତି ମୋ ବାପା ମାଙ୍କର ପଇସା ଅଭାବ ହବ କିନ୍ତୁ ମୋର ପଇସା ଅଭାବ ନାହିଁ। ପରମେଶ୍ୱର ମୋତେ ଯୋଗାଉଛନ୍ତି ଆଉ ପରମେଶ୍ୱର ସେଇଟା ମିରାକଲ୍ କରନ୍ତି। ଶୂନ୍ୟ ଭଣ୍ଡାରରେ କଣ କରନ୍ତି ସେ ଉଦ୍ଧାର କରନ୍ତି। ସେ ଜାଗାରେ ମରୁଭୂମି ଜାଗାରେ ବି ପରମେଶ୍ୱର କଣ କରନ୍ତି ସ୍ୱର୍ଗରୁ ମାନ୍ନା ଆଣିଲେ ସେମାନଙ୍କୁ 40,000 ଲୋକମାନଙ୍କୁ ଦେଇପାରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ ଆଜି ଆପଣମାନେ ଛୋଟ ଛୋଟ ବଡ଼ ନାହିଁ ମୁଁ ସେଇ ଜାଗାରେ ବସି ମୁଁ ନିଜକୁ ଛୋଟ ମନେ କରୁଥିଲି କିନ୍ତୁ ପରମେଶ୍ୱର ମୋତେ କହିଲେ ଇଶା ତୁ ନିଜକୁ ବାଳକ ବୋଲି ଭାବ ନାହିଁ ମୁଁ ଅଛି ତୋ ସହିତ। ହାଲେଲୁୟା ପ୍ରେଜ୍ ଦ ଲର୍ଡ। ମୁଁ ଅଛି ତୋ ସହିତ। ତୁ ଯେଉଁ ଦିନ ତତେ ସୁସ୍ଥ କରି ସେଇ ଦିନଠୁ ତୁ ଯେଉଁ ଦିନ ତୁ ଜନ୍ମ ହେଇନଥିଲୁ ତୋର ମା ପେଟ ଭିତରେ ଥିଲୁ ସେଇ ଦିନଠୁ ମିଶା ମୁଁ ତତେ କଣ କରିଛି ମନୋନୀତ କରିଛି। ତତେ ତୁ ଭୟ କରିବା ଆବଶ୍ୟକ ନାହିଁ ତୁ ଟେନସନ୍ ନେବାର ଆବଶ୍ୟକ ନାହିଁ। ତୁ ଯା ଖାଲି ସୁସମାଚାର ପ୍ରଚାର କର। ତୋର ପଇସାରେ ପତ୍ରରେ ପିନ୍ଧିବା ଘରମାନେ ଆଜି ଦେଖିବା ପାଇଁ ପାରୁଛୁ ମୋ ବାପା ମା ମୋତେ କିଣି ଦେଇନାହାନ୍ତି ମାତ୍ର ମୁଁ ଭଲ ଡ୍ରେସ୍ ପିନ୍ଧିଛି କି ନାହିଁ ମୁଁ ଭଲ ଡ୍ରେସ୍ ପିନ୍ଧିଛି। ପ୍ରଭୁ ପରିଶ୍ରମ କରିବା ପାଇଁ ସୁଯୋଗ ଦେଲେ ମୁଁ ପରିଶ୍ରମ ବି କଲି ଆଉ ମୁଁ ଭଲ ଡ୍ରେସ୍ ବି ପିନ୍ଧି ପାରିଲି ଆପଣଙ୍କ ସମ୍ମୁଖରେ ଠିଆ ହେଇପାରିଲି। ଜାଣିଛନ୍ତି ଯେତେବେଳେ ମୁଁ ଫ୍ୟାମିଲି ଡେ ବୋଲି ଶୁଣିଲି ଆଉ ସେ ଫ୍ୟାମିଲି ଡେରେ ବହୁତ ଲୋକ ଏନ୍ଜୟ କରିବେ ନେଇକି ତାଙ୍କର ପରିବାର ସହିତ କିନ୍ତୁ ମୁଁ ଯେତେବେଳେ ଭାବୁଛି ମୋର ପରିବାର ତ ଏଇ ଜାଗାରେ ନାହାନ୍ତି ଆଉ ମୁଁ ବହୁତ ଦୁଃଖରେ ଭାଙ୍ଗି ପଡ଼ୁଛି ଯେ ମୋର ପରିବାର ସହିତ ମୁଁ କେମିତି ଫ୍ୟାମିଲି ଡେ ମନାଇ ପାରିବି। ଏ ପ୍ରକାର ମୋ ଜୀବନର ଗୋଟେ ବହୁତ ଦୁଃଖର ବିଷୟ ହେଲା ଯେ ମୋର ପରିବାର ଆଜି ପର୍ଯ୍ୟନ୍ତ ନାହାନ୍ତି ଆଉ କେମିତି ପରିବାର ସହିତ ମୁଁ ଫ୍ୟାମିଲି ଡେ ମନାଇ ପାରିବି। ଆଉ ସେଇ ସମୟ ମୁଁ ଭାବିଲି ଯେ ପରିବାର ମୋର ଏଇ ସଂସ୍ଥା ଆପଣମାନେ ମୋ ପରିବାର ଆଉ ପରମେଶ୍ୱର କାହାକୁ ଛୋଟ କରିନାହାନ୍ତି କାହାକୁ ଅନାଥ କରିନାହାନ୍ତି ମୁଁ ତୁମକୁ କେବେ ବି ଅନାଥ କରିବି ନାହିଁ କହିଛନ୍ତି। ଆଉ ସେଇଥିପାଇଁ ମୁଁ ଭାବିଲି ଯେ ମୋର ଚର୍ଚ୍ଚ ଅଛି ମୁଁ ଏଇ ଜାଗାରେ ମନାଇ କରିକି ଆଉ ଏଇଟା ମୁଁ କହିବା ପାଇଁ ସୁଯୋଗ ପାଇନଥାନ୍ତି। ପରମେଶ୍ୱର ମୋତେ ବାକ୍ୟ କହିବା ପାଇଁ ସୁଯୋଗ ଦେଇଥିବା ସତ୍ତ୍ୱେ ଆଜି ମୋର ପରିବାର ଲୋକମାନଙ୍କୁ କହିପାରୁଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବିଶେଷ କରି ମୁଁ ଯେତେବେଳେ ଆସିଲି ମୋତେ ଉପାସନାରେ ମୋତେ ଠିଆ କରେଇଲେ ସାର୍ ମୁଁ ସେଇଦିନ ବହୁତ ନର୍ଭସ୍ ଥିଲି କ'ଣ କହିବି ବୋଲିକିରି କାରଣ ମୋତେ ଏମିତି ଜାଗାରେ ପ୍ରଭୁ ମୋତେ ଠିଆ କରାଉଛନ୍ତି ମୁଁ କହିପାରିବି ନାହିଁ। ଯେତେବେଳେ ମୁଁ ଜାଗାରେ ଆଇଲି ମୁଁ ଡାଇରେକ୍ଟ ଭାଷାରେ ଗଲି ମୁଁ ପ୍ରଚାର କଲି ଆଉ ସେଇ ଜାଗାର ଲୋକ କହିଲେ ମୁଁ ଯେତେବେଳେ ବୁଟ୍ ପିନ୍ଧିଥିଲି ବୁଟ୍କୁ କ'ଣ କହିଲେ ମୁଁ ଟିକେ ଭଳିଆ ହେଇଗଲା ସଫା କଲା ମୋତେ ଟାଣିକି ନେଇଗଲେ ଆଉ ମୋତେ ତାହା ସଫା କରିଦେଲେ। ମୋର ମା ବାବା ମୋତେ କେବେ ସେମିତି ସଫା କରିନଥିଲେ ପ୍ରଭୁଙ୍କର ଲୋକମାନଙ୍କର ସେ ପ୍ରକାର ଅଛି ଆଉ ସେଇଥିପାଇଁ ମୁଁ ପ୍ରଭୁଙ୍କୁ ମୁଁ ବେଶୀ ପ୍ରେମ କରେ। ଯଦି ଏଇ ଲୋକମାନଙ୍କର ହୃଦୟ ଯଦି ଏତେ ପ୍ରେମ ଅଛି ତାହେଲେ ମୋର ପ୍ରଭୁଙ୍କ ପାଖରେ ମୋ ପାଇଁ କେତେ ପ୍ରେମ ନଥିବ। ପ୍ରେଜ୍ ଦ ଲର୍ଡ ହାଲେଲୁୟା। ମୋ ପ୍ରଭୁଙ୍କ ପାଖରେ କେତେ ପ୍ରେମ ନଥିବ। ସେ ଯେ ମୋତେ ସେ ଭଳିଆ କଥାରେ ଥିଲେ ସେ ପ୍ରକାର ଅବସ୍ଥାରେ ଥିଲେ ଆଉ ମୋତେ ପ୍ରଭୁ ମୋତେ ଛୁଇଁଲେ ଆଉ ସେ କହିଲେ ଇଶା ତୋର ମା ବାବା ତୋତେ ପରିତ୍ୟାଗ କରିଦେବେ ମା ବାବା ତୋତେ ଛାଡ଼ି ଦେଇଥିଲେ ତୋର ମା ବାବା ତୋତେ ଆଶା ଛାଡ଼ିଦେଲେ କିନ୍ତୁ ମୁଁ ତୋତେ ଆଶା ଛାଡ଼ି ନାହିଁ ମୁଁ ତୋତେ ଠିଆ କରିବି। ତୋର ଜେଜେମା ଅଛି ତୋ ଜେଜେମା ତୋତେ ପ୍ରାର୍ଥନା କରିବ ଆଉ ସେଇ ପ୍ରାର୍ଥନାରେ ମୁଁ ତୋତେ କ'ଣ କରିବି ଠିଆ କରିବି ଆଉ କ'ଣ କରିବି ନା ତୁ ଉଦୟଗିରିରେ ଯିବୁ GTS ଟ୍ରେନିଂ କରିବୁ ଆଉ ତୁ ସେଇ ଜାଗାରେ ଗୋଟେ ଭଲ ଯୋଦ୍ଧା ହେଇକି ବାହାରକୁ ଆଉ ତୁ କ'ଣ କରିବି ଲୋକମାନଙ୍କର ଆଗରେ ଯାଇକି ପ୍ରଚାର କରିବୁ। ସେଇଦିନ ମୋତେ ପିତରଙ୍କର ଭଲ ବିଷୟ ମନେ ପଡ଼ିଲା। ଜାଣିଛନ୍ତି ଯେତେବେଳେ ପିତରଙ୍କର ଡରି ଯାଉଥିଲା তিনি তো অস্বীকার করে যিশুকে কিন্তু যেତେବେଳେ ସେ ପବିତ୍ର ଆତ୍ମା ପାଇଲା ସେ ସମୟରେ କହୁଛନ୍ତି ତୁମେମାନେ ସେଇ ଯୀଶୁକୁ କ'ଣ କରିଛ। ହାଲେଲୁୟା। ଆଜି ସେଇ ଭରସା ପରମେଶ୍ୱର ହାଲେଲୁୟା ପ୍ରେଜ୍ ଦ ଲର୍ଡ। ସେଇ ପରମେଶ୍ୱର ମୋତେ କହୁଛନ୍ତି ହେ ତୁ ଡର ନାହିଁ ତୁ ଡର ମତ क्यों मैं तेरे साथ हूं। हालेलुया। तो परमेश्वर ଅଛନ୍ତି ମୋ ସହିତ ମୋର ମା ବାବା ଦୂରେ ଅଛନ୍ତି କିନ୍ତୁ ମୋର ପରମେଶ୍ୱର ମୋତେ ସଦା ସର୍ବଦା ମୋତେ ଆଲିଙ୍ଗନ କରି ରଖିଛନ୍ତି। ମୋତେ କୋଉଠି ବି ନେଲେ ବି ଯେଉଁ ଜାଗାରେ ଗଲେ ବି ମୋତେ କେବେ ପରମେଶ୍ୱର ଲଜ୍ଜିତ କରିନାହାନ୍ତି ଆଉ ମୋତେ ୟୁଜ୍ କରୁଛନ୍ତି। ହାଲେଲୁୟା।